ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ବ୍ୟାକ୍ ଟୁ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ମୁଁ ସୋନାଲି ପାଢ଼ୀ ଆପଣମାନଙ୍କ ସହିତ ଡିସକସ୍ କରୁଥିଲି ପେପର ଟୁ ୟୁନିଟ୍ ୱାନ୍ ଯେଉଁଥିରେ ଆମେ ଡିସକସ୍ କରିସାରିଥିଲି ସାରଳା ଦାସ ବଳରାମ ଦାସଙ୍କ ବିଷୟରେ ଆଜିର ଏହି କ୍ଲାସରେ ଆମେ କରିବା ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଠିକ୍ ଅଛି ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା ଆଜିର ପ୍ରଥମ ବିଷୟ ରହିବ ଜଗନ୍ନାଥ ଦାସ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ଜନ୍ମସ୍ଥାନ ଅର୍ଥାତ୍ ତାଙ୍କର ଜନ୍ମ ସମ୍ବନ୍ଧୀୟ ତଥ୍ୟ ପଢ଼ିସାରିବା ପରେ ଆମେ ତାଙ୍କର ଶ୍ରେଷ୍ଠ କୃତି ଏବଂ ତାଙ୍କର ଅନ୍ୟ ରଚନାଗୁଡ଼ିକ ବିଷୟରେ ପଢ଼ିବା ଜଗନ୍ନାଥ ଦାସ ଯାହାଙ୍କୁ କି ମାନ୍ୟତା ଦିଆଯାଇଛି ଅତିବଡ଼ିର ଅତି ବଡ଼ି ଜଗନ୍ନାଥ ଦାସ ମନେ ରଖନ୍ତୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ିର ମାନ୍ୟତା କିଏ ଦେଇଛନ୍ତି ଶ୍ରୀ ଚୈତନ୍ୟ ଏହି ତଥ୍ୟଟି ଆପଣମାନେ ସମସ୍ତେ ଲେଖନ୍ତୁ ମୁଁ ଜାଣିଛି ଆପଣମାନଙ୍କୁ ଡେଫିନେଟଲି ଏହି ତଥ୍ୟଟି ଜଣାଥିବ ଯେ ଜଗନ୍ନାଥ ଦାସଙ୍କୁ ଅତି ବଡ଼ିର ମାନ୍ୟତା ଶ୍ରୀ ଚୈତନ୍ୟ ଦେଇଛନ୍ତି ଦେଖନ୍ତୁ ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ପଦ୍ମାବତୀ ଯେପରି ସାରଳା ଦାସ ଏବଂ ବଳରାମ ଦାସଙ୍କର ସଠିକ ଜନ୍ମସ୍ଥାନ ଏବଂ ସଠିକ୍ ଜନ୍ମ ସମୟ ବିଷୟରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ଠିକ୍ ସେହିପରି ଜଗନ୍ନାଥ ଦାସଙ୍କର ମଧ୍ୟ ସ୍ଥାନ ସମୟରେ ସଠିକ୍ ତଥ୍ୟ ଅଛି କିନ୍ତୁ ତାଙ୍କ ଜନ୍ମର ସମୟ ବିଷୟରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଠିକ୍ ତଥ୍ୟ ନାହିଁ ଠିକ୍ ଅଛି ଭିନ୍ନ ଭିନ୍ନ ସାହିତ୍ୟକଙ୍କର ଭିନ୍ନ ଭିନ୍ନ ମତ ରହିଛି ପ୍ରଥମେ ଦେଖିବା ତାଙ୍କ ଜନ୍ମସ୍ଥାନ କ'ଣ ଜଗନ୍ନାଥ ଦାସଙ୍କର ଜନ୍ମ ସ୍ଥାନ ହେଉଛି ପୁରୀ ସହର ଠାରୁ ଦୂରରେ ଥିବା କପିଳେଶ୍ୱରପୁର ଓକେ ଏହାପରେ ତାଙ୍କ ସମୟ ବିଷୟରେ ଦେଖିବା ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଯେ ଜଗନ୍ନାଥ ଦାସ ଚଉଦଶହ ଛୟାଅଶୀରୁ ସତାଅଶୀ ମସିହା ବିଷୟରେ ଜନ୍ମ ଗ୍ରହଣ କରିଛନ୍ତି ଏବଂ ଏହା କେଉଁଠି ସେ କହିଛନ୍ତି ସେ ନିଜର ରଚନା ଉଦୟ କାହାଣୀରେ କହିଛନ୍ତି ନିଜର ରଚନା ଉଦୟ କାହାଣୀରେ ଅଚ୍ୟୁତାନନ୍ଦ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ଚଉଦଶହ ଛୟାଅଶୀରୁ ସତାଅଶୀ ବୋଲି ପ୍ରକାଶ କରିଛନ୍ତି ଆମେ ଦେଖିବା ସଦାଶିବ ମିଶ୍ର କଣ କହିଛନ୍ତି ସଦାଶିବ ମିଶ୍ର କହିଛନ୍ତି ଚଉଦଶହ ନବେ ସଦାଶିବ ମିଶ୍ର କ'ଣ କହିଛନ୍ତି ଚଉଦଶହ ନବେ କେଉଁ ଆଧାରରେ ଅତି ବଢ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସଦାଶିବ ମିଶ୍ର ସଦାଶିବ ମିଶ୍ର ଲେଖିଛନ୍ତି ଯେ ଚଉଦଶହ ନବେ ମସିହାରେ ସେ ଯୋଉ ଗ୍ରନ୍ଥ ଲେଖିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବୋଲି ଏକ ଗ୍ରନ୍ଥ ଲେଖିଛନ୍ତି ସଦାଶିବ ମିଶ୍ର ଏବଂ ସେହି ଗ୍ରନ୍ଥରେ ସେ ପ୍ରକାଶ କରିଛନ୍ତି ଯେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି ଚଉଦଶହ ନବେ ବୁଝିପାରିଲେ ସଦାଶିବ ମିଶ୍ର ଅତି ବଡ଼ି ଜଗନ୍ନାଥ ଦାସ ନାମକ ଏକ ଗ୍ରନ୍ଥ ଲେଖିଛନ୍ତି एवं ग्रंथ रे से, से प्रकाश को कर प्रदान कर जगन्नाथ दास जन्म समय हूँ चौदहश नब्बे बुझिपारे नेक्ट आम को देखा आग को कहते दिवाकर दास दिवाकर दास कौन कहते दिवाकर दास कही चौदश बयाणव मसीहाँ कह चौद मसीहा देखु अच्युतानंद दास कौन कहले छयाशी रु सताशी ସଦାଶିବ ମିଶ୍ର କହିଲେ ନବେ ଏବଂ ଦିବାକର ଦାସ କହୁଛନ୍ତି ଚଉଦଶହ ବୟାନବେ ଯେପରି ଅଚ୍ୟୁତାନନ୍ଦ ଦାସ ଏବଂ ସଦାଶିବ ମିଶ୍ର ନିଜ ନିଜର ରଚନାରେ ପ୍ରକାଶ କରିଛନ୍ତି ଠିକ୍ ସେହିପରି ଦିବାକର ଦାସ ମଧ୍ୟରେ ନିଜର ରଚନା ନିଜର ରଚନା ଶ୍ରୀ ଜଗନ୍ନାଥ ଚରିତାମୃତ ଶ୍ରୀ ଜଗନ୍ନାଥ ଚରିତାମୃତ ଏଥିରେ ସେ ଲେଖିଛନ୍ତି ଯେ ଶ୍ରୀ ଚୈତନ୍ୟ ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଶ୍ରୀ ଚୈତନ୍ୟ ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଏବଂ ସେହି ସମୟରେ ଜଗନ୍ନାଥ ଦାସଙ୍କୁ କେତେ ହୋଇଥିଲା ଅଠର ବର୍ଷ ହୋଇଥିଲା ବୁଝିପାରିଲେ ପନ୍ଦରଶହ ଦଶରେ ଶ୍ରୀ ଚୈତନ୍ୟ ଆସିଥିଲେ ଓଡ଼ିଶାକୁ ସେହି ସମୟରେ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ହୋଇଥିଲା ଅଠର ବର୍ଷ ହୋଇଥିଲା ଏବଂ ଏହି ଗାଣିତିକ ତଥ୍ୟକୁ ବ୍ୟବହାର କରି ସେ ପନ୍ଦରଶହ ଦଶ ମସିହାରୁ ଅଠରକୁ ବିୟୋଗ କରି ବାହାର କରିଥିଲେ ଯେ ଦିବାକର ଦାସ ବାହାର କରିଥିଲେ ଯେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି ଚଉଦଶହ ବୟାଳି ଆଇ ହୋପ୍ ଆପଣମାନଙ୍କ ପାଇଁ ଡିଫିକଲ୍ଟ ହୋଇନଥିବ ବୁଝିବା ପାଇଁ ତଥ୍ୟଟି ଯେ କାହିଁକି ଦିବାକର ଦାସ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ଚଉଦଶହ ବୟାନବେ ବୋଲି କହିଥିଲେ ଅଚ୍ୟୁତାନନ୍ଦ ମୁଁ ଏଠି ଟିକ୍ କରିଦେଉଛି ଅଚ୍ୟୁତାନନ୍ଦ ନିଜର ଗ୍ରନ୍ଥ ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ଚଉଦଶହ ଛୟାଅଶୀରୁ ସତାଅଶୀ କହିଥିଲେ ସଦାଶିବ ମିଶ୍ର ନିଜର ରଚନା ଅତିବଡ଼ି ଜଗନ୍ନାଥ ଗୋସ୍ୱାମୀ ଗ୍ରନ୍ଥରେ କହିଥିଲେ ଯେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ଚଉଦଶହ ନବେ କିନ୍ତୁ ଦିବାକର ଦାସ ନିଜର କୌଣସି ରଚନାରେ କହିନଥିଲେ ସେ ଶ୍ରୀ ଜଗନ୍ନାଥ ଚରିତମୃତ ସେ ଶ୍ରୀ ଜଗନ୍ନାଥ ଚରିତମୃତରେ ପ୍ରକାଶ କରିଥିଲେ ଯେ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶାକୁ ଆସିବା ସମୟଟା ହେଉଛି ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦ ଏବଂ ଏହି ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦ ବେଳକୁ ଜଗନ୍ନାଥ ଦାସଙ୍କୁ ହୋଇଥିଲା ଅଠର ବର୍ଷ ଏବଂ ସେ ବିୟୋଗ କରିବା ପରେ ବାହାର କରିଥିଲେ ଯେ ସେତେବେଳେ ଯଦି ଜଗନ୍ନାଥ ଦାସଙ୍କୁ ଅଠର ବର୍ଷ ବୟସ ହୋଇଥିଲା ତେବେ ତାଙ୍କ ଜନ୍ମ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିବ ଚଉଦଶହ ବୟାନବେରେ ଠିକ୍ ଅଛି ଏହାପରେ ଦେଖିବା ଠିକ୍ ସେହିପରି ଶ୍ରୀ ଚୈତନ୍ୟଙ୍କର ହିଁ ଓଡ଼ିଶାକୁ ଆସିବା ପ୍ରସଙ୍ଗକୁ ନେଇ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶାକୁ ଆସିବା ପ୍ରସଙ୍ଗକୁ ନେଇ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ମଧ୍ୟ ମତ ପ୍ରକାଶ କରିଛନ୍ତି ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସଙ୍କ ମତରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ ପନ୍ଦରଶହ ପାଞ୍ଚ ମସିହାରେ ଏବଂ ସେହି ସମୟ ବେଳକୁ ସେହି ସମୟ ବେଳକୁ ଜଗନ୍ନାଥ ଦାସଙ୍କୁ ହୋଇଥିଲା ଅଠର ବର୍ଷ ଅର୍ଥାତ୍ ଆପଣଙ୍କୁ ଯଦି କ୍ୱଶ୍ଚିନ୍ ପଚାରିବ ଶ୍ରୀଜଗନ୍ନାଥଙ୍କୁ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିବା ବେଳକୁ ଜଗନ୍ନାଥ ଦାସଙ୍କ ବୟସ କେତେ ହୋଇଥିଲା ତାହେଲେ ତାହା ହୋଇଯିବ ଅଠର ଏଇଟା ତ ଫିକ୍ସ ଆମର ବୁଝିପାରିଲେ ଜଗନ୍ନାଥ ଦାସଙ୍କର ପ୍ରକୃତ ସମୟ ସମ୍ପର୍କରେ ଚାରୋଟି ଭିନ୍ନ ଭିନ୍ନ ତଥ୍ୟ ମିଳିଛି କିନ୍ତୁ ସେହି ଚାରୋଟି ଭିନ୍ନ ଭିନ୍ନ ତଥ୍ୟରେ ଦୁଇଟି ତଥ୍ୟ କହୁଛି ଯେ ଜଗନ୍ନାଥ ଦାସକୁ ମାନେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିବା ସମୟରେ ଜଗନ୍ନାଥ ଦାସଙ୍କୁ ଅଠର ବର୍ଷ ହୋଇଥିଲା ଏଇଟା ତ ଆମର ଫିକ୍ସ ରହିଲା ତ ଏହି ରିଲେଟେଡ଼ ଏହି ତଥ୍ୟକୁ ୟୁଜ୍ କରି ଠିକ୍ ଅଛି ଏହି ତଥ୍ୟକୁ ୟୁଜ୍ କରି ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ବାହାରିଛି ଦିବାକର ଦାସ କହୁଛନ୍ତି ଯେ ଶ୍ରୀ ଚୈତନ୍ୟ ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦରେ ଆସିଲେ ସେହି କାରଣରୁ ଅଠରକୁ ମାଇନସ୍ କରିଦେଲେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି ଚଉଦଶହ ବୟାଳି ଠିକ୍ ସେହିପରି ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ କହୁଛନ୍ତି ନା ଶ୍ରୀ ଚୈତନ୍ୟ ଓଡ଼ିଶାକୁ ପନ୍ଦରଶହ ପାଞ୍ଚ ମସିହାରେ ଆସିଥିଲେ କେବେ ଆସିଥିଲେ ପନ୍ଦରଶହ ପାଞ୍ଚ ମସିହାରେ ସେହି କାରଣରୁ ସେଥିରୁ ଅଠର ବିୟୋଗ କଲେ ତାଙ୍କ ସମୟ ହେଇଯାଉଛି ପୁଣି ଥରେ ସେହି ଚଉଦରୁ ଛୟାଅଶୀ କିମ୍ବା ସତାଅଶୀ ବା ଛୟାଅଶୀରୁ ସତାଅଶୀ ସମୟ ମଧ୍ୟ ବୁଝିପାରିଲେ ଅର୍ଥାତ୍ ଅର୍ଥାତ୍ ଆପଣଙ୍କର ଅଚ୍ୟୁତାନନ୍ଦ ଦାସ ଏବଂ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଏ ଦୁଇ ଜଣଙ୍କର ତଥ୍ୟ କ'ଣ କରୁଛି ସମାନ ମେଳ ଖାଉଛି ବୁଝିପାରିଲେ କାହାର କିଏ କହିଛନ୍ତି କେଉଁ ମସିହାରେ କହିଛନ୍ତି ଏବଂ ତାଙ୍କର କେଉଁ ରଚନା କିମ୍ବା କେଉଁ ତଥ୍ୟ ଆଧାରରେ କହିଛନ୍ତି ତାହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଠିକ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବା ଆମର ଅତି ବଢି ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ସମୟ ବିଷୟରେ ପଢ଼ିଲେ ନେକ୍ସଟ ଦେଖିବା ତାଙ୍କର ସର୍ବଶ୍ରେଷ୍ଠ କୃତି ତାଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ଏବଂ ସମୟ ଆପଣଙ୍କର କ୍ଲିୟର ହୋଇଗଲା ଜନ୍ମସ୍ଥାନ ହେଲା ପୁରୀଠାରୁ ଅଳ୍ପ ଦୂରରେ ଥିବା କ'ଣ ମନେ ପକାନ୍ତୁ କ'ଣ ଥିଲା କପିଳେଶ୍ୱର ପୁର ପୁରୀଠାରୁ ଦୂରରେ ଥିବା କପିଳେଶ୍ୱର ପୁର ଏବଂ ଚାରୋଟି ଭିନ୍ନ ଭିନ୍ନ ତଥ୍ୟ ମିଳିଥିଲା ବର୍ତ୍ତମାନ ପଢ଼ିବା ତାଙ୍କର ସର୍ବଶ୍ରେଷ୍ଠ କୃତି ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ଭାଗବତ ସେ ଓଡ଼ିଆ ଭାଗବତ ରଚନା କାହିଁକି କରିଥିଲେ ପଚାରିପାରେ ଯେ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ରଚନା କରିବାର ଉଦ୍ଦେଶ୍ୟ କ'ଣ ଥିଲା ପଚାରିପାରେ ତେଣୁ ଆପଣ ମନେ ରଖନ୍ତୁ ତାଙ୍କ ମାଆଙ୍କର ଭାଗବତ ଶୁଣିବାର ବହୁ ଇଚ୍ଛା ଥିଲା କିନ୍ତୁ ସେ ଗରିବ ହୋଇଥିବାରୁ ମନ୍ଦିରରେ ପୂଜାରୀମାନଙ୍କୁ ଦକ୍ଷିଣା ଦେଇନଥିବାରୁ ସେ କେଉଁ ପୂଜାରୀ ପାଖରୁ ଭାଗବତ ଶୁଣି ପାରୁନଥିଲେ ଯେଉଁମାନେ କି ସଂସ୍କୃତରେ ଲେଖାଥିବା ବେଦବ୍ୟାସଙ୍କର ସଂସ୍କୃତରେ ଲେଖାଥିବା ଅତି ଜଟିଳ କଷ୍ଟ ଶବ୍ଦରେ ଲେଖା ଥିବା ସଂସ୍କୃତ ଭାଷାର ଭାଗବତକୁ ବୁଝେଇ କହିବା ପାଇଁ ବ୍ରାହ୍ମଣମାନେ ଯେଉଁ ଦକ୍ଷିଣା ଦେଉଥିଲେ ନେଉଥିଲେ ସେହି ଦକ୍ଷିଣା ଦେବା ପାଇଁ ଜଗନ୍ନାଥ ଦାସଙ୍କ ମାତାଙ୍କର କ୍ଷମତା ନଥିବାରୁ ସେ ସେହି ଭାଗବତ ଶୁଣିପାରୁନଥିଲେ ତେଣୁ ନିଜ ମାଆଙ୍କର ଭାଗବତ ଶୁଣିବାର ଅଭିଳାଷକୁ ପୂରଣ କରିବା ପାଇଁ ସେ ବେଦବ୍ୟାସଙ୍କ ଦ୍ୱାରା ରଚିତ ସଂସ୍କୃତ ଭାଗବତର ସରଳ ସୁନ୍ଦର ରମ୍ୟ ଭାବରେ ରଚନା କରିଥିଲେ ଓଡ଼ିଆ ଭାଗବତ ଏହିପରି ସରଳ ଏବଂ ସୁନ୍ଦର ଭାଷା ମନମୋହକ ଭାଷା ବ୍ୟବହାର କରିଥିଲେ ଯାହାକି ଗୋଟେ ସାଧାରଣ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଶୁଣିକରି ତାହାର ଅର୍ଥ ବୁଝିପାରିବ ନିଜର ଅର୍ଥାତ ସେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ମାଙ୍କର ଭାଗବତ ଶୁଣିବା ଅଭିଳାଷକୁ ପୂରଣ କରିବା ପାଇଁ ସେ ଓଡ଼ିଆ ଭାଗବତ ରଚନା କରିଥିଲେ ଓଡ଼ିଆ ଭାଗବତ ଯେଉଁ ରଚନା କରିଥିଲେ ସେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ ଅନୁବାଦ ସମ୍ପୂର୍ଣ୍ଣ କରିନଥିଲେ ସେ ଅନୁସରଣ କରିଥିଲେ କାହା ଭଳି ସାରଳା ଦାସଙ୍କ ଭଳି ସାରଳା ଦାସ ଆପଣ ସମସ୍ତେ ଜାଣିଥିବେ ସାରଳା ଦାସ ଅନୁସରଣ କରୁଥିଲେ ସଂସ୍କୃତ ଭାଗବତକୁ ଏବଂ ସେଥିରେ ନିଜର କିଛି ମୌଳିକ ସୃଷ୍ଟି ମଧ୍ୟ ସେ ଭିତରେ ସେ ଦେଉଥିଲେ ଠିକ ସେହିପରି ଜଗନ୍ନାଥ ଦାସ ମଧ୍ୟ ସଂସ୍କୃତ ଭାଗବତକୁ ଅନୁବାଦ କରିନାହାନ୍ତି ତାକୁ ଅନୁସରଣ କରି ନିଜର ଜ୍ଞାନର ପରିସର ମଧ୍ୟରେ ସେ କ'ଣ କରିଛନ୍ତି ତାଙ୍କର ଜ୍ଞାନର ପରିସର ବହୁତ ଅଧିକ ଥିଲା ଶବ୍ଦ ଭଣ୍ଡାର ବହୁତ ଅଧିକ ଥିଲା ସେହି ସେତିକି ପରିସର ମଧ୍ୟରେ ସେ ରଚନା କରିଛନ୍ତି ଓଡ଼ିଆ ଭାଗବତ ସଂସ୍କୃତ ଭାଗବତକୁ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତରେ ଅର୍ଥାତ୍ ନବାକ୍ଷରୀ ଛାନ୍ଦ ଯାହାକୁ ଆମେ କହୁ ଛନ୍ଦ ସେହି ନବାକ୍ଷରୀ ଛନ୍ଦରେ ଓଡ଼ିଆରେ ରଚନା କରିଥିଲେ ଏହା ଏକ ମୁକ୍ତ ଅନୁବାଦ ଅର୍ଥାତ୍ ସେ ନିଜ ମନରୁ ସଂସ୍କୃତ ଭାଗବତକୁ ପଢ଼ିବା ପରେ ସେ ସଂସ୍କୃତ ଭାଗବତର ଯାହା ଅର୍ଥ ଜଗନ୍ନାଥ ଦାସ ନିଜେ ବୁଝିଲେ ତାକୁ ଅନ୍ୟମାନେ ବୁଝିପାରିବା ଭଳି ତାଙ୍କର ସମକକ୍ଷ ବ୍ୟକ୍ତିମାନେ ସମାଜର ଗରିବ ସାଧାରଣ ଜନତାମାନେ ବୁଝିପାରିବା ଭଳି ଶବ୍ଦରେ ଅନୁବାଦ କରିଥିଲେ ବୁଝିପାରିଲେ ଏବଂ ଏହି ଯେଉଁ ନବାକ୍ଷରୀ ବୃତ୍ତ ଅଛି ନବାକ୍ଷରୀ ଛାଦ ତାକୁ ଗୁଜରୀ ବୋଲି ମଧ୍ୟ କୁହାଯାଏ ଏଥିରେ ମୋଟ ସ୍କନ୍ଦ ସ୍କନ୍ଦ ନୁହଁ ସ୍କନ୍ଦ ଠିକ ଅଛି ମୋଟ ସ୍କନ୍ଦ ତେରଟି କେତୋଟି ତେରଟି ଏଥିରେ ମୋଟ ସ୍କନ୍ଦ ତେରଟି ଏହି ମୋଟ ସ୍କନ୍ଦ ଅର୍ଥାତ ପ୍ରଥମରୁ ଏକାଦଶ ପ୍ରଥମରୁ ଏଗାର ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ନିଜେ ଲେଖିଥିଲେ କିନ୍ତୁ ଦ୍ଵାଦଶ ସ୍କନ୍ଦ ମହାଦେବ ଦାସ ଲେଖିଥିଲେ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ ଏବଂ ଏହି ମହାଦେବ ଦାସ ଏବଂ ଦ୍ୱାରକା ଦାସ କିଏ ଏହି ହେଉଛନ୍ତି ଜଗନ୍ନାଥ ଦାସଙ୍କର ଶିଷ୍ୟ ପ୍ରଥମରୁ କେବଳ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ ସେ ସମ୍ପୂର୍ଣ୍ଣ ତାକୁ କରିପାରି ନଥିଲେ କମ୍ପ୍ଲିଟ୍ କରିପାରି ନଥିଲେ ତେଣୁ ଦ୍ଵାଦଶ ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ ଜଗନ୍ନାଥ ଦାସଙ୍କ ଭଳି ତାଙ୍କର ଅପୂର୍ବ ଅମୂଲ୍ୟ ଏବଂ ଅସୀମିତ ଭାଷାକୋଷ ତାଙ୍କର ନଥିବାରୁ ସେ ତାଙ୍କର ଲିଖିତ ଦ୍ୱାଦଶ ଏବଂ ତ୍ରୟୋଦଶରେ ଜଗନ୍ନାଥ ଦାସଙ୍କ ଲିଖିତ ଭାଗବତ ଭଳି ରମ୍ୟ ରଚନା ହୋଇପାରିନି ତଥାପି ତାହା ଭଲ ଅଛି ସୁନ୍ଦର ଅଛି ବୁଝିବା ଭଳି ଅଛି କିନ୍ତୁ ଜଗନ୍ନାଥ ଦାସଙ୍କର ମୁକ୍ତ ରଚନାଠାରୁ ଟିକିଏ ଭିନ୍ନ ଅଛି ବୁଝିପାରିଲେ କେବଳ ପ୍ରଥମରୁ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ଲେଖିଥିଲେ ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ ଏହାପରେ ଦେଖିବା ଏକାଦଶ ସ୍କନ୍ଦ ଯେଉଁ ଗୋଟେ ଆମେ ଦେଖିଲେ ଯେ ପ୍ରଥମରୁ ଏକାଦଶ ସ୍କନ୍ଦ ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ ଜଗନ୍ନାଥ ଦାସ ପ୍ରଥମରୁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଯେଉଁ ଏଗାରଟି ସ୍କନ୍ଦ ଲେଖିଥିଲେ କେବଳ ସେହି ଏଗାରଟି ସ୍କନ୍ଦ ଭିତରେ ସେ ତିନିଶହ ଅଣତିରିଶଟି ଅଧ୍ୟାୟ ରଚନା କରିଥିଲେ ପ୍ରଥମରୁ ଏକାଦଶ ସ୍କନ୍ଦ ମଧ୍ୟରେ ଜଗନ୍ନାଥ ଦାସ ତିନିଶହ ଅଣତିରିଶଟି ଅଧ୍ୟାୟକୁ ରଚନା କରିଥିଲେ ଫ୍ୟାକ୍ଚୁଆଲ୍ କ୍ୱଶ୍ଚିନ୍ ଅଛି ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ ଦ୍ୱାଦଶ ସ୍କନ୍ଦଟା ମହାଦେବ ଦାସ ଲେଖିଥିଲେ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ ଏବଂ ପ୍ରଥମରୁ ଏକାଦଶ ମଧ୍ୟରେ ଜଗନ୍ନାଥ ଦାସ ତିନିଶହ ଅଣତିରିଶଟି ଅଧ୍ୟାୟ ଲେଖିଥିଲେ ବୁଝିପାରିଲେ ଏହା ସହିତ ଅନ୍ୟ କ'ଣ ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଅନ୍ୟ ମନେ ରଖିବାକୁ ପଡ଼ିବ ଯେ ଏହା ହେଉଛି ନବାକ୍ଷରୀ ଛନ୍ଦରେ ଲେଖାଯାଇଥିବା ଗୋଟେ ରଚନା ବା ନବାକ୍ଷରୀ ଯାହାକୁ ଗୁଜରୀ ମଧ୍ୟ କୁହାଯାଏ ଏବଂ ଏଥିରେ ମୋଟ ସ୍କନ୍ଦ ଅଛି ତେରଟି ସ୍କନ୍ଦ ସ୍କନ୍ଧ ନୁହଁ ସ୍କନ୍ଦ ନେକ୍ସଟ ଦେଖିବା ନେକ୍ସଟ ହେଉଛି ଏଇ ଯୋଉ ରଚନା କରିଥିଲେ ଓଡ଼ିଆ ଭାଗବତ ସଂସ୍କୃତ ଭାଗବତକୁ ସରଳ ଯେଉଁ ଓଡ଼ିଆରେ ଭାଗବତକୁ ଓଡ଼ିଆ ଭାଗବତରେ ରଚନା କରିଥିଲେ তেব সংস্কৃত ভাগৱত গোটেই ৰাগৱত গোটেই ৰৈটি মধ্য কণ হ'ল ন কিছু তাৰতম্য দেখাগ কণ দেখন্ত প্ৰথম আৰু দ্বিতীয়ৰে কোনো অধিক বৈষম্য জনা পা ন কিন্তু তথাি দ্বিতীয় অধ্যায়ৰ দ্বিতীয় সংস্কৃত ভাগৱতৰ দ্বিতীয় অধ্যায় বা দ্বিতীয় অধ্যায় নহয় দ্বিতীয় স্কন্দু প্ৰথম স্কন্দ স্কন্দেৰে কোনো বৈষম্য জনা পা ন সংস্কৃত ভাগৱতৰ দ্বিতীয় স্কন্দু ଅତି ବଡ଼ି ଜଗନ୍ନାଥ ଦାସ ଦୁଇଟି ଅଧ୍ୟାୟରେ ବିଭକ୍ତ କରିଥିଲେ ବୁଝିପାରିଲେ ତୃତୀୟରେ ବିଷୟବସ୍ତୁ ସମାନ ଥିଲା କିନ୍ତୁ ଅଧ୍ୟାୟ ସଂଖ୍ୟା ଭିନ୍ନ ଥିଲା ଅର୍ଥାତ ସଂସ୍କୃତରେ ମୂଳ ସଂସ୍କୃତର ଭାଗବତରେ ତୃତୀୟ ସ୍କନ୍ଦରେ ଯେତିକି ଅଧ୍ୟାୟ ଥିଲା ଓଡ଼ିଆର ଯେଉଁ ଅନୁବାଦିତ ଭାଗବତରେ କିଛି ଅଲଗା ଭିନ୍ନ ସଂଖ୍ୟକ ଅଧ୍ୟାୟ ଥିଲା ମୁଖ୍ୟ ହେଉଛି ଦଶମ ସ୍କନ୍ଦ ଦଶମ ସ୍କନ୍ଦ ମୂଳ ଦଶମ ସ୍କନ୍ଦରେ ନବେଟି ଅଧ୍ୟାୟ କିନ୍ତୁ ଓଡ଼ିଆ ଯେଉଁ ଭାଗବତ ରଚନା କଲେ ତାହାର ଦଶମ ସ୍କନ୍ଦରେ ସେ ଛୟାନବେଟି ଅଧ୍ୟାୟ ଲେଖିଥିଲେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଅଛି ତେଣୁ ଆପଣଙ୍କୁ ପଚାରିପାରିବ ସଂସ୍କୃତ ଭାଗବତରେ ଦଶମ ସ୍କନ୍ଦରେ କେତୋଟି ଅଧ୍ୟାୟ ଅଛି ନବେଟି ଓଡ଼ିଆ ଭାଗବତରେ ଦଶମ ସ୍କନ୍ଦରେ କେତୋଟି ଅଧ୍ୟାୟ ଅଛି ଛୟାନବେଟି ଏବଂ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତଟା ତାହା ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ ଅର୍ଥାତ୍ ସଂସ୍କୃତ ଭାଗବତର ପ୍ରତ୍ୟେକ ପଦକୁ ଅନୁ ମାନେ ଅନୁବାଦ କରି ଏହା ରଚନା କରାଯାଏ ନାହିଁ ଏହା ତାଙ୍କର ଗୋଟିଏ ମୁକ୍ତ ଅନୁବାଦ ମୂଳ ସଂସ୍କୃତ ଯେଉଁ ଭାଗବତର ବିଷୟବସ୍ତୁ ଗୁଡ଼ିକ ଅଛି ସେ ବିଷୟବସ୍ତୁକୁ ନିଜେ ବୁଝି ନିଜେ ଗ୍ରହଣ କରି ନିଜର ପାଣ୍ଡିତ୍ୟ ନିଜର କବିତ୍ୱ ନିଜର ଚାତୁରୀରେ ସେ କ'ଣ କରିଛନ୍ତି ଭିନ୍ନ ରୂପ ଗୁଡ଼ାଏ ଦେଇଛନ୍ତି ବୁଝିପାରିଲେ ତେଣୁ ମୂଳ ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତ ମଧ୍ୟରେ ଗୋଟିଏ ପାର୍ଥକ୍ୟ ରହୁଛି ଯେ ଓଡ଼ିଆ ଭାଗବତଟା ସଂସ୍କୃତ ଭାଗବତର ସମ୍ପୂର୍ଣ୍ଣ ଏକଦମ୍ ଅନୁବାଦ ରୂପ ନୁହେଁ ତେଣୁ ଏଇ ଯେଉଁ ଗୋଟିଏ ଭିନ୍ନତା ଥିଲା ସେହି ଭିନ୍ନତାକୁ ଦୂର କରିବା ପାଇଁ ଦୁଇଶହ ବର୍ଷ ପରେ ଅର୍ଥାତ୍ ଜଗନ୍ନାଥ ଦାସ যেতবে ওড়িয়া ভ রচনা করে তাহার দুই বর্ষ পূর্বে পুরী নিকটবর্তী বাম দেবপুর শাসন নাসী দীনবন্ধু খাড়ঙ্গা ভালভাবে দেখুন কম করেছি এটি ভালভাবে দেখমা করি দেখুন কম করছি এটি যা আপনার ইম্পর্ট্যাট মু আনছি। ଅର୍ଥାତ୍ ଏଠି ଆପଣ ଦେଖିପାରିବେ ଯେ ଦୀନବନ୍ଧୁ ଖାଡ଼ଙ୍ଗାଙ୍କର ନାମ ବକ୍ସ ଭିତରେ ଅଛି ତେଣୁ ଏହାକୁ ଟିକିଏ ଲକ୍ଷ୍ୟ କରିବେ କାହିଁକି ମ୍ୟାଡ଼ାମ୍ ଏହାକୁ ବକ୍ସ ଭିତରେ ଦେଇଛନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିବାର ଦୁଇଶହ ବର୍ଷ ପରେ ପୁରୀ ନିକଟବର୍ତ୍ତୀ ବାମଦେବପୁର ଶାସନ ନିବାସୀ ଦୀନବନ୍ଧୁ ଖାଡ଼ଙ୍ଗା ସଂସ୍କୃତ ଭାଷାର ଆକ୍ଷରିକ ଅନୁବାଦ କରିଥିଲେ ସଂସ୍କୃତର ଯେଉଁ ଭାଗବତ ରହିଛି ତାର ଆକ୍ଷରିକ ଅର୍ଥାତ୍ ସମ୍ପୂର୍ଣ୍ଣ ସଂସ୍କୃତ ଭାଗବତକୁ ପୁରା ନିଜର କିଛି ନୂତନତା ନିଜର କିଛି ମୌଳିକ ବିଶିଷ୍ଟତା ନ ଦେଇ ନୂତନ କିଛି ରଚନା ନ କରି ଯେପରି ମୂଳ ଭାଗବତଟା ସଂସ୍କୃତର ଅଛି ଠିକ ସେହିପରି ତାକୁ ଓଡ଼ିଆରେ ରଚନା କରିଥିଲେ କିଏ କରିଥିଲେ ଦୀନବନ୍ଧୁ ଖାଡ଼ଙ୍ଗା ଆପଣଙ୍କୁ ପଚାରିପାରେ ଦୀନବନ୍ଧୁ ଖାଡ଼ଙ୍ଗା ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ଭାଗବତର କେତେ ବର୍ଷ ପରେ ରଚନା କରିଥିଲେ ବା ପଚାରିପାରେ ତାଙ୍କର ଜନ୍ମସ୍ଥାନ କେଉଁଠି ପୁରୀ ନିକଟର ବାମଦେବପୁର ଶାସନ ନିବାସୀ ବା କେଉଁଥିର ନିବାସୀ ବା କିଏ କରିଥିଲେ ଆନ୍ସର ହେଇଯିବ ଦୀନବନ୍ଧୁ ଖାଡ଼ ଏବଂ ଏହି ଯେଉଁ ଭାଗବତ ଯାହା ଲେଖା ହୋଇଛି କାହା ଦ୍ୱାରା କାହା ଦ୍ଵାରା ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଯେଉଁ ଭାଗବତ ତାହାର ଛନ୍ଦ ମୁଁ ଆପଣଙ୍କୁ କହିସାରିଲି ନବାକ୍ଷରୀ ଯାହାକୁ ଗୁଜରୀ ମଧ୍ୟ କୁହାଯାଏ ଏହି ନବାକ୍ଷରୀ ଛନ୍ଦ ବିଷୟ ଟିକେ ଜାଣିଦିଅନ୍ତୁ ଏହାର ଦୁଇ ପଦରେ ଗୋଟିଏ ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ନଅ দুই পাদরে গোটিয়ে পদ অর্থাৎ দুই ধাড়ি আমি যদি আপনার সহজ রুহজ ভাষায় কেবা চেষ্টা করিবি। তবে দুই ধাড়িরে গোটিয়ে প্যারাগ্রাফ গোটি ছেদ হুয়ে দুই পাদরে গোটিয়ে পদ হুয়ে এবং প্রতীক অক্ষর সংখ্যা কেতে থিব ন এত্রে এতে ন এবং মধ্যে ন। এ বুঝিপার্লে চলুন নেক্সট দেখ ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତକୁ ଯେଉଁ ଓଡ଼ିଆ ସଂସ୍କୃ ଓଡ଼ିଆ ଭାଗବତରେ ରଚନା କରିଥିଲେ ସେହି ଭାଗବତର ରସ କେଉଁ ରସରେ ତାହା ତିଆରି ତାହା ମୁଖ୍ୟତଃ ଶାନ୍ତ ରସରେ ତିଆରି କିନ୍ତୁ ସେଥିରେ ଶୃଙ୍ଗାର ରସ କରୁଣ ରସ ଆଦି ରସ ମଧ୍ୟ ଦେଖିବାକୁ ମିଳିଛି କିନ୍ତୁ ଯଦି ଆପଣଙ୍କୁ ପଚାରିଲା ଯେ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ମୁଖ୍ୟତଃ କେଉଁ ରସରେ ତିଆରି ତେବେ ତାହା ଆନ୍ସର ହୋଇଯିବ ଶାନ୍ତ ରସରେ ତିଆରି ଏବଂ ଏହାର ଭାଷା କିପରି ସରଳ ସରସ ଓ ସୁବୋଧ ସୁବୋଧୀୟ ଅର୍ଥାତ ଭଲ ଭାବରେ ବୋଧ ହେଉଥିବା ବୋଧ ଅର୍ଥାତ ବୁଝିବା ଏହିପରି ଭାଷା ଯାହାକି ଭଲ ଭାବରେ ବୁଝି ହୋଇପାରୁଥିବ ଏହି ଭାଷା ବିଷୟରେ ମଧ୍ୟ ଗୋଟେ କଥା ମାନେ ଗୋଟେ ତଥ୍ୟ ମନେ ରଖିବେ ଯେ ଶ୍ରୀଜଗନ୍ନାଥ ଯୋଉ ଓଡ଼ିଆ ଭାଗବତ ରଚନା କରିଥିଲେ ସେ ଓଡ଼ିଆ ଭାଗବତରେ ପାଖାପାଖି ନବେ ଭାଗ ଭାଷା ସରଳ ତତ୍ସମ ଓଡ଼ିଆ ଶବ୍ଦ ଥିଲା সরল তৎসম ওড়িয়া শব্দ কিন্তু দশ ভাগ প্রাচীন ওড়িয়া শব্দ লা ঠিক আছে এপরে আমি দেখবা জগন্নাথ দাস জীবন কিছু অলৌকিক ঘটনা কী হাম রেটেড পচারিদিপার কিংবা নচারিপারে কিন্তু যেহেতু এক দিব্য মহাৎমা বিষয়ের আমি পাঠ পড়ে তেমন তা বিষয় অধিক কিছু আমি জা দেওয়াটা আমি অধিক কেন রুচিকর হয়ে যাব আমি অধিক রুচিকর হয়ে যাব প্রথম অলৌকিক ঘটনা হচ্ছে জগন্নাথ দাস অষ্টভুজ রূপ অষ্টভুজ মানে অর্থাৎ আঠটি হাত রূপ এই ঘটনাটি কণ না দিনে জগন্নাথ দাস ভাগবত পাঠ করি ভাগবত শুণোলে অন্য মানুষ ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଶୁଣାନ୍ତି ସେ ମାନେ ସମ୍ପୂର୍ଣ୍ଣ ରୂପରେ ତନ୍ମୟ ହୋଇ ଭାଗବତର ପୁରା ଅମୃତ ବାଣୀଙ୍କ ପୁରା ମାନେ ବହୁତ ଭଲ ଭାବରେ ତାର ବ୍ୟାଖ୍ୟା କରିଥାନ୍ତି ଆଇ ଥିଙ୍କ ମୁଁ କିଛି ଅଧିକ ଆପଣଙ୍କୁ କହିଥିଲି ନା ଦେଖନ୍ତୁ ଜଗନ୍ନାଥ ଦାସ ଯେତେବେଳେ ମଧ୍ୟ ଭାଗବତ ପାଠ କରୁଥିଲେ ଏବଂ ଅନ୍ୟମାନଙ୍କୁ ଶୁଣଉଥିଲେ ସେ ସେହି ଭାଗବତ ଶୁଣେଇବାରେ ସମ୍ପୂର୍ଣ୍ଣ ମଗ୍ନ ହୋଇଯାଉଥିଲେ ସମ୍ପୂର୍ଣ୍ଣ ରୂପେ ମାନେ ତାଙ୍କର ଆତ୍ମା ସେଥିରେ ସେ ଯୋଡ଼ି ଦେଉଥିଲେ এই এইপর এক সময় গজপতি কন কে না জগন্নাথ দাস পাঠ করি জগন্নাথ দাস নিজের ভাগবত কু প সময় অন্য কু শুনে সময় গজপতি প্রতাপুদ্রদেব তাখক যাই এবং সে সময় যেতবে জগন্নাথ দাস দেখে তা দেখা অষ্টভুজ রূপ দেখা দেখ তা জগন্নাথ দাস আঠটি ভুজ আটটি হাত দেখাল যে কণ লে কতোটি হাতের শঙ্খ চক্র গদা পদ্ম হাতের শ্রীরাম ধনু ও তা এবং অন্য দুইটি হাতের শ্রীকৃষ্ণকর বংশী চক্র এসব লা বুঝিপার্লে তেম জগন্নাথ দাস অষ্টভুজ রূপ কিছু না গজপতি প্রতাপুদ্রদেব লিখিদিও যদি আপনার লিখে চতাপ রুদ্রদেব ଗଜପତି ପ୍ରତାପ ରୁଦ୍ର ଦେବ ଏବଂ ବଳ ଜଗନ୍ନାଥ ଦାସ କେଉଁ ସ୍ଥାନରେ ଭାଗବତ ପାଠ କରୁଥିଲେ ନା କଳ୍ପ ବୃଟ କଳ୍ପବଟ ବୃକ୍ଷ ତଳେ କଳ୍ପବଟ ବୃକ୍ଷ ତଳେ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ପାଠ କରି ଅନ୍ୟମାନଙ୍କୁ ଶୁଣଉଥିଲେ ସେ ସେଥିରେ ମଜିଯାଉଥିଲେ ମଗ୍ନ ହୋଇଯାଉଥିଲେ ସେହି ସମୟରେ ଦିନେ प्रताप रुद्रदेव पाेटिङ अमृतवाणी अमृत रूपक भागवत शुणवार जो अभिलासभुज रूप देखि मन बुझि पारे तापरिक स्वयं नारायण जगन्नाथ दासीले सम्पूर्ण रूपले बाह्र बाहुन्छ अर्थात् बाहर� प्रकाशित हुन्छ ଦ୍ୱିତୀୟ ଅଲୌକିକ ଘଟଣାଟି ହେଉଛି ଜଗନ୍ନାଥଙ୍କର ଅଙ୍ଗ ଲାଗି ଚନ୍ଦନ ସୁବାସ ଏଠି ଯେଉଁ ଜଗନ୍ନାଥ ଅଛି ଏ ହେଉଛନ୍ତି ଶ୍ରୀଜଗନ୍ନାଥ ଦିନେ କଣ ଥିଲା କାଶୀରାମ ଦେଖନ୍ତୁ ନାଟା ମନେ ରଖିଦିଅନ୍ତୁ କାଶୀରାମ କାଶୀରାମ ନାମକ ଜଣେ ବ୍ୟକ୍ତି ଗୋଟେ ବ୍ୟବସାୟୀ ଶ୍ରୀଜଗନ୍ନାଥ ଅର୍ଥାତ ମହାପ୍ର ପ୍ରଭୁଙ୍କର ଅଙ୍ଗରେ ଲଗେଇବା ପାଇଁ ଚନ୍ଦନ କର୍ପୁର ଏସବୁ ମିଶେଇ ଯେଉଁ ସୁବାସିତ ଗୋଟେ ଲେପ ଆପଣ ବି ଶୁଣିଥିବେ ଗୋଟେ କୁବ୍ଜା ଗୋଟିଏ କୁଜ ଥିବା ମହିଳା କଂସଙ୍କର ପିଠି ଅଙ୍ଗରେ ଲଗାଇବା ପାଇଁ କ'ଣ ନେଇଥିଲେ ସୁବାସିତ ଚନ୍ଦନ ଯାହାକୁ କି କାହା ଦେହରେ ଲଗାଇବା ପାଇଁ କୁହା ହେଇଥିଲା ବା କାହା ଦେହରେ ଲଗାଇବା ପାଇଁ ତାଙ୍କର ଇଚ୍ଛା ଥିଲା ଭଗବାନଙ୍କ ଦେହରେ ଲଗାଇବା ପାଇଁ ଇଚ୍ଛା ଥିଲା ଠିକ୍ ସେହିପରି କାଶୀରାମ ନାମକ କାଶୀରାମ ନାମକ ଜଣେ ବ୍ୟବସାୟୀ ଚନ୍ଦନ କର୍ପୁରକୁ ଗୋଟେ ଲେପ କରି କ'ଣ କରିଥିଲେ ମହାପ୍ରଭୁଙ୍କୁ ଲଗାଇବା ପାଇଁ ବୋଲି ଜଗନ୍ନାଥ ଦାସଙ୍କୁ ଦେଇଥିଲେ କାହାକୁ ଲଗାଇବା ପାଇଁ କଳା ଠାକୁରଙ୍କୁ ଲଗାଇବା ପାଇଁ ବୋଲି ଜଗନ୍ନାଥ ଦାସଙ୍କୁ ଦେଇଥିଲେ କିନ୍ତୁ ଦାସ କ'ଣ କରିଥିଲେ ତାହା ସେମାନେ ସେ ସବୁକୁ ନିଜ ସେ ଯେଉଁ ମଠ ତିଆରି କରିଥିଲେ ସେ ମଠର କାନ୍ଥରେ ଲଗାଇ ଦେଇଥିଲେ ଜଗନ୍ନାଥ ଦାସଙ୍କ ଶରୀରରେ ତାଙ୍କ ଅଙ୍ଗରେ ନ ଲଗେଇ ସେ କଣ କରିଥିଲେ ନିଜର ମଠରେ ଲଗାଇ ଦେଇଥିଲେ যেত বেড়ে সে ব্যবসায়ীটি এই কথা জাঁপার্লা সে রাজাকে যাই কলা কমপ্লেন কলা এবং এই কমপ্লেন পরে। রাজা যেতবে জগন্নাথ দাস পচারি জগন্নাথ দাস কহিল কি নুহ মু শ্রী জগন্নাথ অঙ্গরে হি লগেছি এবং তাহার প্রমাণ পাই যেত রাজা জগন্নাথ পাখু যাইলে সে কাল না অপূর্ব সৌরভ নির্গত অপূর্ব সুগন্ধ বাহু লা এবং সে জাঁলে যে ଶ୍ରୀ ଜଗନ୍ନାଥ ଦାସ ନିଜ ମଠରେ ଯେଉଁ ଚନ୍ଦନ ଲଗାଇଥିଲେ ତାହା କେଉଁଠି ଲାଗିଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅଙ୍ଗରେ ଅର୍ଥାତ୍ ଅତି ବଡ଼ି ଜଗନ୍ନାଥ ଦାସଙ୍କ ମଠରେ କିଏ ବାସ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ବାସ କରୁଛନ୍ତି ଏହା ଅନ୍ୟ ଏକ ଅଲୌକିକ ଘଟଣା ତୃତୀୟ ଅଲୌକିକ ଘଟଣା ହେଉଛି ଦାସଙ୍କର ସ୍ତ୍ରୀ ଭାବାପନ୍ନ ଓ ମହାପ୍ରଭୁଙ୍କର ଦାସୀ ଘଟଣା ଅର୍ଥାତ୍ ଏହା ଏକ ସୁନ୍ଦର ଘଟଣା ଦେଖନ୍ତୁ କ'ଣ କୁହାଯାଉଥିଲା ରାଜାଙ୍କ ପାଖକୁ କିଛି ଲୋକ ଗୋଟେ କମ୍ପ୍ଲେନ୍ ନେଇକି ଗଲେ କାହା ବିରୋଧରେ ଜଗନ୍ନାଥ ଦାସଙ୍କ ବିରୋଧରେ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତ୍ରରେ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥ ଦାସଙ୍କ ପାଖକୁ ଆସୁଛନ୍ତି ବୋଲି କିଏ ଆସୁଛନ୍ତି ଦୁଇ ଜଣ ସ୍ତ୍ରୀ ଜଗନ୍ନାଥ ଦାସଙ୍କ ପାଖକୁ ଆସୁଛନ୍ତି ବୋଲି ସେ କହିଛନ୍ତି ବୁଝିପାରିଲେ ଯେତେବେଳେ ରାଜା ଜଗନ୍ନାଥ ଦାସଙ୍କ সত্যতা তাঁর চরিত্র বিষয় জাঁয়া পাই তা প্রশ্ন সে সেি হয়ে সে হ্যাঁ সে নিজে কে মুজে মুজে স্ত্রী ভাবপন্ন ও মু হে জগন্নাথ দাসী অর্থাৎ যেউ স্ত্রী কথা লোকমানে মানে কুমার তাহা হচ্ছে মু ভগবান দাসী স্বরূপ তাঁর সেবা কে বুঝিপার্লে ସେ ନିଜେ କହିଥିଲେ ଯେ ମୁଁ ହେଉଛି ସ୍ତ୍ରୀ ଭାବାପନ୍ନ ଓ ଜଗନ୍ନାଥଙ୍କ ଦାସୀ ଏବଂ ଏହି କାରଣରୁ ଏହି କାରଣରୁ ସେ ଯେଉଁ କହିଥିଲେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ ସତେଇଶ ଦିନ ପୁରୁଷ ଓ ତିନି ଦିନ ସ୍ତ୍ରୀ ହେଉଥିଲେ ଅତି ବଢ଼ି ଜଗନ୍ନାଥ ଦାସ କ'ଣ କହୁଥିଲେ ଯେ ଭଗବାନଙ୍କ ପ୍ରତି ଯେଉଁ ସ୍ତ୍ରୀ ଭାବ ସ୍ତ୍ରୀର ସ୍ନେହ ଭାବ ଯେଉଁ ଜଗନ୍ନାଥ ଦାସଙ୍କ ମନ ଭିତରେ ଅଛି ମୋ ମନ ଭିତରେ ଏହି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏହି ଭକ୍ତି ଭାବ ଏହି ପ୍ରେମ ଭାବ ମୋ ମନରେ ରହିବାରୁ ମୁଁ ଗୋଟିଏ ମାସରେ ସତେଇଶ ଦିନ ପୁରୁଷ ରୂପ ନେଉଛି ଏବଂ ତିନି ଦିନ ସ୍ତ୍ରୀ ରୂପ ନେଉଛି ବୁଝିପାରିଲେ ଏବଂ ଏହି ତିନି ଦିନ ଯେଉଁ ସ୍ତ୍ରୀ ରୂପ ସେ ନେଉଥିଲେ ସେହି ସମୟରେ ଶ୍ରୀ ଚୈତନ୍ୟଙ୍କର ଆଦେଶରେ ଶ୍ରୀ ଚୈତନ୍ୟଙ୍କର ଆଦେଶରେ ସେ ଯେତେବେଳେ ଜାଣିପାରିଥିଲେ ଜଗନ୍ନାଥ ଦାସ ଜଗନ୍ନାଥ ଦାସଙ୍କର ଏହିପରି କଥା ସେ ତାଙ୍କୁ ସଖୀ ବୋଲି ଭାବିଥିଲେ ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ନିଜର ସଖୀ ବୋଲି ଭାବିଥିଲେ ସେ ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟ ଆଦେଶ ଦେଇଥିଲେ ଯେ ରାଜା ପଟମହିଷି ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କର ଏବଂ ଯେଉଁ ବର୍ତ୍ତମାନର ବଡ଼ ଓଡ଼ିଆ ମଠ ଅର୍ଥାତ ସେ ସମୟର ରାଣୀ ଗୌରୀ ଦେବୀ ଯିଏ ଥିଲେ ଯାହାକୁ କି ଦୀକ୍ଷା ପ୍ରଦାନ କରାଯାଇଥିଲା ତାଙ୍କର ନର ଥିଲା ବୁଝିପାରିଲେ ଏତେ ସବୁ ଡିଟେଲସ ଆପଣଙ୍କୁ କିଛି ମଧ୍ୟ ଆବଶ୍ୟକ ନୁହଁ এতিয়া সবু ডিটেলছ আপোনাক কিছুমান আৱশ্যক নুহ আপোনাৰ কেৱল মনে ৰখন্তৰ তিনোটি অলৌকিক ঘটনা সেই অলৌকিক ঘটনাৰ তৃতীয়টা আপোনাৰ অধিক ইম্পৰ্টেণ্ট যেতিয়া অতি বড়ো জগন্নাথ দাস চৰিত্ৰৰে কলংক লগাই চেষ্টা কৰিলে ৰাজাংক কমপ্লেইন কৰিলে যে তাক প্ৰতি ৰাতিৰে নাৰী মানে আচতি তেনে তে অতি বীড়ি জগন্নাথ দাস ৰাজা নিজে কৈদাই যে মোৰ মন ভিতৰত কলা প্ৰীভ ভাৱপন্ন ৰূপ

ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଗଲା ସେ ରଚନା କରିଥିଲେ ଇମ୍ପୋର୍ଟାଣ୍ଟ ତାଙ୍କର ଅର୍ଥ କୋଇଲି ଭାଗବତ ଦାରୁ ବ୍ରହ୍ମଗୀତା ଗଜସ୍ତୁତି ତୁଳାଭିଣା ବ୍ରାହ୍ମଣ୍ଡ ଭୂଗୋଳ ମୁଁ ଆପଣଙ୍କୁ କହିଥିଲି ତୁଳାଭିଣା କାହା ଦ୍ଵାରା ରଚିତ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ କିନ୍ତୁ ହଁ ମୁଁ ଯେତେବେଳେ ବାହାର କଲି କାହିଁକି ଏହିପରି ଭାବରେ ଅଲଗା ଅଲଗା ବୁକ୍ରେ ଗୋଟେ ବୁକ୍ରେ ମଧ୍ୟ ତୁଳାଭିଣା ବୋଲି ଦେଇଛି ତା'ର ଉଦ୍ଦେଶ୍ୟ ହେଉଛି ଯେ କିଛି ଜଣ ସାହିତ୍ୟିକ ଗୋଟିଏ ନାମ ଥିବା ଅଲଗା ଅଲଗା ପୁସ୍ତକ ରଚନା ମଧ୍ୟ କରିଛନ୍ତି ଅର୍ଥାତ୍ ଯେତିକ ଆମେ ଜଗନ୍ନାଥ ଦାସଙ୍କର ରଚନା ବୋଲି ପଢ଼ିବା ତାହାର କୌଣସି ମାନେ ସତ୍ୟତା ନାହିଁ ଯେ ଅନ୍ୟ କେହି କବି ସେହି ନାମ ରୂପକ ଅନ୍ୟ କୌଣସି ରଚନା କରିନାହାନ୍ତି ବୁଝିପାରିଲେ

पाहा अवकाश प्रमोद ए सब हेर्नु जगन्नाथ दासको रचना तर कि रचना अन्य कि रचना मु लिस्ट आपणी जो कि तेतिस टी अन्त अन्य गएपछि जो थिए अणचास अब पचास टिपरि संस्कृत अनि कि ओडर अस्ति सबुक आउँछ मन कि रु प जोटा लिस्ट नै हेतो कि इपे जोटा କିଛି ଏଠି ଥାଇପାରେ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍କୁ ଫଲୋ କରି ଆପଣଙ୍କ ମାନେ ଆପଣଙ୍କ ପାଇଁ ସବୁ କିଛି ତଥ୍ୟ ବାହାର କରିବାକୁ ପଡ଼ୁଛି ତେଣୁ ମୁଁ ଚାହୁଁନି ଯେ ଆପଣମାନଙ୍କ ଦ୍ଵାରା କୌଣସି ବି ଗୋଟିଏ ରଚନା ଆପଣଙ୍କ ହାତରୁ ଆପଣଙ୍କ ମନରୁ ଖସିଯାଉ ଠିକ ଅଛି ଅର୍ଥ କୋଇଲି ଫୁଲ ତୋଳା ଚୌତିସା ଦୁତି ବୋଧ ଶ୍ରୀ ସତ୍ସଙ୍ଗ ତୁଳାଭିଣା ପସନ୍ଦ ଦଳନ किंवा गज निस्तारण एसब आपण पड़िबे ए सब होय जगन्नाथ दासंक रचना एहा सहित तांकर अन्य किछ रचना मध्ये एठी आपणकु प्रस्तुत करे जे जेबरी कि प्रेम सुधा निधि प्रेम सुधा प्रेम सुध बुधा কৃষ্ণ ভক্তি কল্পলতা ফলম এসব এ দেখুছি আপনার কৃষ্ণ ভক্তি কল্পলতা কৃষ্ণ ভক্তি কল্পলতা ফলম এই যে আপনার মুিষ্ট দিয়ে এই তেত্রিশটা লিষ্ট ভিতরে এই যে লিস্ট দিয়ে এতে তেত্রিশ রচনা আছে এ মিক্স হয়েছে কিছু সংস্কৃত কিছু ওড়িয়া কিন্তু এহা পরে ଜଗନ୍ନାଥ ଦାସଙ୍କ କିଛି ରଚନାବଳୀ ମୁଁ ଆପଣଙ୍କୁ ଦେଇଛି ଆଚ୍ଛା ଏଠି ଆପଣ ଗୋଟେ ମନେ ରଖନ୍ତୁ ଜଗନ୍ନାଥ ଦାସ କେଉଁ କେଉଁ ଭାଷାରେ ଲେଖିଥିଲେ ସେ ଚାରୋଟି ଭାଷାରେ ରଚନା କରୁଥିଲେ ଗୋଟିଏ ତ ହେଲା ଓଡ଼ିଆ ଗୋଟିଏ ହେଲା ସଂସ୍କୃତ ଅନ୍ୟଟି ହେଉଛି ବଙ୍ଗଳା ଭାଷା କେଉଁ ଭାଷା ବଙ୍ଗଳା ଭାଷା ଏହା ସହିତ ସେ ଅନ୍ୟ ଏକ ଭାଷାରେ ମଧ୍ୟ ଲେଖିଥିଲେ ଯାହାକୁ କି କ'ଣ କୁହାଯାଏ ବ୍ରଜ ବୋଲି ମନେ ରଖନ୍ତୁ ଯାହାର ନାମ ହେଉଛି ବ୍ରଜ ବୋଲି ବ୍ରଜ ବୋଲି ଅନ୍ୟ ଏକ ଭାଷା ଥିଲା ସେହି ଭାଷାରେ ମଧ୍ୟ ସେ ରଚନା କରିଥିଲେ ବୁଝିପାରିଲେ କ'ଣ କ'ଣ ଗୋଟିଏ ହେଉଛି ଓଡ଼ିଆ ଭାଷାରେ ରଚନା କରୁଥିଲେ ସଂସ୍କୃତ ଭାଷାରେ ରଚନା କରୁଥିଲେ ବଙ୍ଗଳା ଭାଷାରେ ରଚନା କରୁଥିଲେ ଏବଂ ତାହା ସହିତ ବ୍ରଜ ବୋଲି ନାମକ ଅନ୍ୟ ଏକ ଭାଷାରେ ମଧ୍ୟ ରଚନା କରୁଥିଲେ କିନ୍ତୁ ଏହି ସମସ୍ତ ଭାଷା ମଧ୍ୟରେ କେବଳ ଓଡ଼ିଆ ଏବଂ ସଂସ୍କୃତ ଏହି ରଚନା ତାଙ୍କର ମୁଖ୍ୟ ସ୍ଥାନ ଅଧିକାର କରିଛି সেমি তো সে অনেক গ্রন্থর রচিত কিন্তু সেমধ্য কিছু প্রকাশ হয়ে পছি প্রকাশ হয়ে যে যেতে রচনা তা প্রকাশ হয়ে তা সংখ্যা প্রকাশ হয়ে সংখ্যাটার অধিক অর্থাৎ যেতক প্রকাশ পাইছি তাঁকর তাহরে অধিক সংখ্যার রচনা ভাল সে রচনা করলে যা প্রকাশ পাইপারি না বুঝিপার্লে ଏତିକି ଆପଣ ମନେ ରଖିବେ ଯେଉଁ ଚାରୋଟି ଭାଷାରେ ସେ ଲେଖୁ ରଚନା କରିଯାଇଛନ୍ତି ସେଥିମଧ୍ୟରେ ଓଡ଼ିଆ ଏବଂ ସଂସ୍କୃତ ଭାଷା ତାଙ୍କର অধিক মুখ্য মুখ্য স্থান অধিকার করে পারছি তেমন এই লিষ্ট আপনার পুঁথে কণ কন করেদি ডিফরে ডিফরে সেপরেট করে দিয়েছি সংস্কৃত রচনা পড়ি কাজ যায় দেখুন শ্রীকৃষ্ণ ভক্তি কল্পলতা শ্রীকৃষ্ণ ভক্তি কল্পলতা ফলম নিত্য গুপ্তমা বা নিত্য চিন্তমণি উপাসনা শতকম প্রেম সুদাম্বুধা নিত্য চারাদি দীক্ষা সহিতোপাসনা ବିଧି ନୀଳାଦ୍ରି ଶତକମ୍ ଶ୍ରୀ ରାଧା ରସମଞ୍ଜରୀ ଏସବୁ ହେଉଛି ତାଙ୍କର ସଂସ୍କୃତ ରଚନାବଳୀ ଠିକ ସେହିପରି ତାଙ୍କର ଅନ୍ୟ କ'ଣ ନା ଓଡ଼ିଆ ରଚନାବଳୀ ଗୁଡ଼ିକ ମଧ୍ୟ ଏଠି ଦିଆଯାଇଛି ଏବଂ ଶେଷରେ ଆପଣଙ୍କ ପାଇଁ କ'ଣ ଲେଖାଏଁ ଦେଖନ୍ତୁ ଏହି ରଚନାବଳୀ ଗୁଡ଼ିକ କ୍ଷମା କରିବେ ଏହି ରଚନାବଳୀ ଗୁଡ଼ିକ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ এটা সত কিংবা এটিমধ্য কতোটি বা সান নামধারী আউেজ পরবর্তী কবি রচিত তাহার জাঁবা সম্ভব নুহে তার তথ্য না অর্থাৎ এসব জগন্নাথ দাস রচনা করছেন কিন্তু এমিটি নুহ যে অক্রুর বলে ରଚନାଟି ଆଉ କୌଣସି କବି କରିନଥିବେ ସେ ମଧ୍ୟ କବି ରଚନା କରିଦେଇଥିବେ ଏବଂ ତାର ନାମ ଅକ୍ର ବୋଲି ଦେଇଥିବେ କିମ୍ବା ଗୁପ୍ତ ଗୀତ ଦେଇଥିବେ କିମ୍ବା ଇନ୍ଦ୍ରମାଳିକା ଦେଇଥିବେ ବୁଝିପାରିଲେ ଚାଲନ୍ତୁ ଏହା ଥିଲା ଜଗନ୍ନାଥ ଦାସଙ୍କ ବିଷୟରେ ବର୍ତ୍ତମାନ ଆମେ ଦେଖିବା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଖୁଣ୍ଟିଆ ମାତା ପଦ୍ମାବତୀ ଏବଂ ପିତାମହ ଗୋପୀନାଥ ମହାନ୍ତି ଗୋପୀନାଥ ମହାନ୍ତି ରାଜ ରାଜା ପ୍ରତାପ ରୁଦ୍ର ଦେବଙ୍କ ଜଣେ ସେବାନାୟକ ଥିଲେ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ତିଳକଣା ଏବଂ କଟକ ଜିଲ୍ଲାର ତିଳକଣା ତାଙ୍କର ଜନ୍ମସ୍ଥାନ ବୋଲି ପ୍ରମାଣ ମିଳିଛି ବା ତଥ୍ୟ ମିଳିଛି ତାଙ୍କର ସ୍ୱରଚିତ ଗ୍ରନ୍ଥ ଶୂନ୍ୟ ସହିତାରୁ କିନ୍ତୁ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଯାହାକି ଅଛି ବର୍ଣ୍ଣ ଟିକା ପୁରାଣ ସେଥିରେ ସେ ନିଜର ସ୍ଥାନ ତ୍ରିପୁରା ବୋଲି ମଧ୍ୟ କହିଛନ୍ତି ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମସ୍ଥାନକୁ ନେଇ ଯେଉଁ ତଥ୍ୟଗୁଡ଼ିକ ରହିଛି ତାହା ହେଉଛି ଗୋଟିଏ ହେଉଛି କଟକ ଜିଲ୍ଲାର ତିଳକଣା ଏବଂ କଟକ ଜିଲ୍ଲାର ତିଳକଣା ତାଙ୍କର ଜନ୍ମସ୍ଥାନ ବୋଲି ତାଙ୍କର ଗ୍ରନ୍ଥ ଶୂନ୍ୟ ସଂହିତାରୁ ମିଳେ ଏବଂ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ବର୍ଣ୍ଣ ଟିକା ପୁରାଣରେ ତାଙ୍କୁ ତଥ୍ୟ ମିଳେ ଯେ ତାଙ୍କ ଜନ୍ମସ୍ଥାନ ହେଉଛି ତ୍ରିପୁରା ସ୍ଥାନ ମଧ୍ୟରେ ତାରତମ୍ୟ ରହିଥିଲେ ମଧ୍ୟ ତଥ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି ଯେ ସେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ ଚଉଦଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଏବଂ ଚଉଦଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମାଳ ଗ୍ରାମର ପ୍ରାୟ ଏକ ମାଇଲ୍ ଦୂରବର୍ତ୍ତୀ ଗ୍ରାମ ହେଉଛି ତିଳକଣା ତିଳକଣା କଟକ ଜିଲ୍ଲାର କେଉଁଠି ଅବସ୍ଥିତ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ପାଖରେ ଥିବା ପ୍ରସିଦ୍ଧ ନେମାଳ ଗ୍ରାମରୁ ପ୍ରାୟ ଏକ ମାଇଲ ଦୂରରେ ଥିବା ଗୋଟିଏ ଗ୍ରାମ ହେଉଛି ତିଳକଣା ଶ୍ରୀ ଚୈତନ୍ୟଙ୍କ ମାନେ ଏପରି ଭାବରେ କୁହାଯାଏ ବା ନିଜର ରଚନା ଗୁଡ଼ିକରେ ଅଚ୍ୟୁତାନନ୍ଦ ଦାସ ଏହିପରି ଭାବରେ କହିଛନ୍ତି ବା ଉଲ୍ଲେଖ କରିଛନ୍ତି ଯେ ସେ ପ୍ରଥମେ ମୂର୍ଖ ବା ଅଜ୍ଞାନୀ ଥିଲେ କିନ୍ତୁ ଯେତେବେଳେ ଶ୍ରୀ ଚୈତନ୍ୟଙ୍କର ସଂସ୍ପର୍ଶରେ ଆସିଥିଲେ যেতবে সেচৈতন্য সে দে কেন দিনে শ্রী শ্রীক্ষেত্রে যাইলে পুরী কু যাই দর্শন করার মহাপ্রভু সে তাঁকর দেখ সা চৈতন্য চৈতন্য পাদস্পর্শ করা মাত্রে হি দাস শরীরে দিব্য জ্যোতি উভাষিত হল সে উল্লেখ করছেন সে প্রথমে মু কণ্ি কেবল କିଛି ନିର୍ଦ୍ଧିଷ୍ଟ ଜ୍ଞାନକୁ ନିଜ ମଧ୍ୟରେ ସୀମିତ ରଖିଥିବା ବ୍ୟକ୍ତି ଥିଲି ବେଦ ଅଧ୍ୟୟନ ଏତେ କରିପାରିନଥିଲି ଅଚ୍ୟୁତାନନ୍ଦଙ୍କ ପିଲାଦିନର କାହାଣୀ କ'ଣ ନା ସେ ବହୁତ କମ୍ ବର୍ଷ ବୟସ ନିଜର ପିତାଙ୍କୁ ହରାଇ ବସିଥିଲେ ଏବଂ ପିତାଙ୍କୁ ହରାଇ ବସିବା ପରେ ସେ ବିଦ୍ୟାଧନ କରି କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ତାଙ୍କର ଧ୍ୟାନ ଲାଗୁନଥିଲା ବିଦ୍ୟାଧନ ପାଇଁ ବ୍ୟବସ୍ଥା ନଥିଲା ବା ଯେତିକ ବ୍ୟବସ୍ଥା ତାଙ୍କୁ ମିଳିଲା ସେତିକିରେ ସେ ଧ୍ୟାନ କେନ୍ଦ୍ରିତ କରି ପାଠ ପଢ଼ାରେ ମନ ଲଗାଇ ପାରିଲେ ନାହିଁ କିନ୍ତୁ ସେ ବର୍ଣ୍ଣନା କରିଛନ୍ତି ସେ କହିଛନ୍ତି ଯେ ଶ୍ରୀ ଚୈତନ୍ୟଙ୍କର ପାଦସ୍ପର୍ଶ କରିବା ମାତ୍ରେ ତାଙ୍କ ଶରୀରରେ ଦିବ୍ୟ ଜ୍ୟୋତି ଖେଳିଯାଇଥିଲା ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ ଏବଂ ଦୀକ୍ଷା ପ୍ରଦାନ କରିବା ପରେ ଅଚ୍ୟୁତାନନ୍ଦଙ୍କ ବ୍ୟକ୍ତିତ୍ୱରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା ଏପରି ମଧ୍ୟ ମତବାଦ ଅଛି ଯେ ଅଚ୍ୟୁତାନନ୍ଦଙ୍କର ପିତା ଶ୍ରୀକ୍ଷେତ୍ରରେ ରାଜାଙ୍କ ଆଦେଶରେ ଖୁଣ୍ଟିଆ କର୍ମ କରୁଥିଲେ ତେଣୁ ତାଙ୍କର ଖୁଣ୍ଟିଆ ବୋଲି ତାଙ୍କୁ କୁହାଯାଉଥିଲା ଆମର ଆପଣ ଦେଖିପାରୁଛନ୍ତି ଏଠି କ'ଣ ଅଛି ଦୀନବନ୍ଧୁ ଖୁଣ୍ଟିଆ ଖୁଣ୍ଟିଆ କର୍ମ କରିବାରୁ ସାଧାରଣରେ ତାଙ୍କୁ ଖୁଣ୍ଟିଆ ନାମରେ ପରିଚିତ କରିଦିଆଗଲା କୌଣସି ଗୋଟିଏ କାରଣରୁ ତାଙ୍କର ପିତା ଦୀନବନ୍ଧୁ ରାଜ ରୋଷର ଶିକାର ହୋଇଥିଲେ

শ্রী চৈতন্য সহ দেখা সাক্ষাৎ করলে এবং শ্রী চৈতন্য পাদ স্পর্শ করা মাত্র তাঁর শরীর মানসিক শরীরে এক জ্যোতি দিব্য জ্যোতি উভাসিত হয়ে উঠিলা যা দ্বারা কি সে নিজের ব্যক্তিত্ব পরিবর্তন দেখি পার্লে নিজের জ্ঞান রীমার পরবর্তন দেখিপার্লে এবং শ্রী চৈতন্যরে সনাতন গোস্বামী অচ্যুতানন্দ কু দীক্ষা প্রদান করলে যশবন্ত শাড়ক ଯେଉଁ ଯଶୋବନ୍ତ ଦାସ ଆମେ ପଢ଼ୁଛେ ଯା ପଢ଼ିବା ଯଶୋବନ୍ତ ଦାସଙ୍କ ଶାଳକ ରଘୁରାମ ଚମ୍ପତି ଥିଲେ ଏବଂ ରଘୁରାମ ଚମ୍ପତିଙ୍କର କନ୍ୟା ଥିଲେ ଚମ୍ପାବତୀ ଏହି ଚମ୍ପାବତୀକୁ ବିବାହ କରିଥିଲେ ଶ୍ରୀ ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦଙ୍କୁ ଦେଖି ତାଙ୍କ ପ୍ରତି ଚମ୍ପାବତୀ ଆକର୍ଷିତ ହୋଇଥିଲେ ଏବଂ ତାଙ୍କୁ ବିବାହ କରିଥିଲେ ଯଶୋବନ୍ତଙ୍କ ଶାଳକ ହେଉଛନ୍ତି ରଘୁରାମ ଚମ୍ପତି ଏବଂ ରଘୁରାମ ଚମ୍ପତିଙ୍କ କନ୍ୟା ହେଉଛନ୍ତି ଚମ୍ପାବତୀ ଚମ୍ପାବତୀଙ୍କୁ ବିବାହ କରିଥିଲେ ଚୈତନ୍ୟ ଦାସ କ୍ଷମା କରିବେ କ୍ଷମା କରିବେ କ୍ଷମା କରିବେ ଅଚ୍ୟୁତାନନ୍ଦ ଦାସ ଚମ୍ପାବତୀଙ୍କୁ ବିବାହ କରିଥିଲେ ଅଚ୍ୟୁତାନନ୍ଦ ଦାସ ଅଚ୍ୟୁତାନନ୍ଦ ଶହେ କୋଡ଼ିଏ ବର୍ଷ ବୟସରେ ଶରୀରତ୍ୟାଗ କରିଥିଲେ ଏବଂ ଯେଉଁ ସମୟରେ ସେ ଶରୀରତ୍ୟାଗ କରିଥିଲେ ସେହି ସ୍ଥାନରେ ତାଙ୍କର ଷୋହଳ ହଜାର ଶିଷ୍ୟ ଉପସ୍ଥିତ ଥିଲେ ଯେଉଁ ସ୍ଥାନରେ ସେ ଶରୀରତ୍ୟାଗ କରିଥିଲେ ଶହେ କୋଡ଼ିଏ ବର୍ଷ ବୟସରେ ଶରୀରତ୍ୟାଗ କରିବା ସମୟରେ ତାଙ୍କ ପାଖରେ କିଏ ଉପସ୍ଥିତ ଥିଲେ ବା କେତେ କେତୋଟି ଶିଷ୍ୟ ଉପସ୍ଥିତ ଥିଲେ ଷୋହଳ ହଜାରଟି ଶିଷ୍ୟ ଉପସ୍ଥିତ ଥିଲେ ତାଙ୍କର ପୂର୍ବଜନ୍ମ ଗୁଡ଼ିକ ବିଷୟରେ ସେ କହିଛନ୍ତି ସତ୍ୟ ଯୁଗରେ କୃପାଜଳ ବ୍ରାହ୍ମଣ ଥିଲେ ତ୍ରେତୟା ଯୁଗରେ ନଳ ଏବଂ ଦ୍ଵାପର ଯୁଗରେ ସୁଦାମ ଓ ତା'ପରେ ଏକ ଶୁଦ୍ର ଭାବରେ ଜାତ ହୋଇଥିଲେ ଏହା ଥିଲା ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ପୂର୍ବଜନ୍ମ ବୃତ୍ତାନ୍ତକୁ ବର୍ଣ୍ଣନା କରି ଅଚ୍ୟୁତାନନ୍ଦ କହିଛନ୍ତି ସତ୍ୟ ଯୁଗରେ ସେ କୃପାଜଳ ବ୍ରାହ୍ମଣ ତ୍ରେତୀୟା ଯୁଗରେ ନଳ ଦ୍ୱାପରରେ ସୁଦାମ ଏବଂ ଏକ ଶୁଦ୍ର ଭାବରେ ଜାତ ଭକ୍ତି ଧର୍ମର ବର୍ଣ୍ଣ ହେଉଛି ଶୁଦ୍ର ବୋଲି ସେ କହିଥିଲେ ଆପଣ ଜାଣିଛନ୍ତି ଯେ ଯେଉଁ ଆମର ପଞ୍ଚସଖା ଥିଲେ ସେମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ ଭକ୍ତି ଉପରେ ଭକ୍ତି ମାର୍ଗ ଦ୍ୱାରା ମୋକ୍ଷ ଉପରେ ସମାଜରେ ଭକ୍ତିର କିପରି ରାସ୍ତା ଖୋଲିପାରିବ ଭକ୍ତି ଦ୍ୱାରା ଲୋକମାନେ କିପରି ପରମ ବ୍ରାହ୍ମ ସହିତ ମିଳିତ ହୋଇପାରିବେ ତାହା ଥିଲା ପଞ୍ଚସଖମାନଙ୍କର ନୀତି ତେଣୁ ଏହି ଭକ୍ତିଧର୍ମ ଏହି ଭକ୍ତି ଧର୍ମର ବର୍ଣ୍ଣ ଶୁଦ୍ର ବୋଲି ସେ କହିଛନ୍ତି ଭକ୍ତି ଧର୍ମର ବର୍ଣ୍ଣ ଶୂଦ୍ରବର୍ଣ୍ଣ ବୋଲି କହିଛନ୍ତି ଏବଂ ଭକ୍ତ ସେବା ଦ୍ୱାରା ହିଁ ଭଗବାନଙ୍କୁ ପାଇପାରେ ବୋଲି କହିଛନ୍ତି ଭକ୍ତ ନିଜର ସେବା ଦ୍ୱାରା ଭକ୍ତ ସେବା ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବା ଏବଂ ସେବା କରିବା ହେଉଛି ଶୁଦ୍ରର ସ୍ୱଭାବ ଲେଖକଙ୍କ ମତରେ ବା ଅଚ୍ୟୁତାନନ୍ଦ ଦାସଙ୍କ ମତରେ କ'ଣ କହିଛନ୍ତି ଶୁଦ୍ରର ସ୍ୱଭାବ କ'ଣ ଶୁଦ୍ରର ସ୍ୱଭାବ ହେଉଛି ସେବା କରିବା ଯଦି ଆମେ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କିଛି ବ୍ୟକ୍ତିତ୍ୱ ବା ତାଙ୍କର କିଛି ବ୍ୟକ୍ତିଗତ ବିଷୟରେ ଆମେ କହିବାକୁ ଚେଷ୍ଟା କରିବା ତେବେ ଗୋଟିଏ କଥା ମନେ ରଖିବେ ସେ ହେଉଛନ୍ତି ପଞ୍ଚସଖା ଯୁଗର ଏକ କବି ପଞ୍ଚସଖା ଯୁଗର ଏକ କବି କିନ୍ତୁ କେଉଁପରି କବି ସାମାଜିକ କବି ପଞ୍ଚସଖା ଯୁଗର ସାମାଜିକ ତେଣୁ ତାଙ୍କୁ କୁହାଯାଇଛି ସେ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ ସାମାଜିକ କବି ତଥା ପଞ୍ଚସଖା ମଧ୍ୟରୁ ତୃତୀୟ ଲୋକପ୍ରିୟ କବି ତାଙ୍କ ଜନ୍ମ ବିଷୟରେ ଜାଣିଲେ ତାଙ୍କ ପିତାଙ୍କ ନାମ ପରିବାର ଠିକ ଅଛି ଜନ୍ମର ସମୟ ଜାଣିଲେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଜାଣିଲେ ଏବଂ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ଜାଣିଲେ ବର୍ତ୍ତମାନ ଜାଣିଦେବା ତାଙ୍କର କିଛି ମତ ସେ କ'ଣ କହିଛନ୍ତି କହିଲି ଭକ୍ତି ଧର୍ମର ବର୍ଣ୍ଣ ହେଉଛି ଶୁଦ୍ର ବର୍ଣ୍ଣ ବୋଲି କହିଛନ୍ତି ସେବା ହେଉଛି ଶୁଦ୍ରର ସ୍ୱଭାବ ବୋଲି କହିଛନ୍ତି ଏବଂ ସେ ଜାତି ଭେଦ ପ୍ରଥାର ଘୋର ବିରୋଧୀ କରୁଥିଲେ ଏହି ଜାତିଭେଦକୁ ଦୂର କରିବା ପାଇଁ ଯାଇ ସେ ସମାଜରେ କେତେ ଯେ ଅପମାନିତ ହୋଇଛନ୍ତି ନିନ୍ଦାର ସମ୍ମୁଖୀନ ହୋଇଛନ୍ତି ତାହା ମଧ୍ୟ ସେ ଏକ ନିଜର ରଚନାରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଜାତିଭେଦ ପ୍ରଥାର ଘୋର ବିରୋଧୀ ଥିଲେ ତେଣୁ ସେ ଅନ୍ୟ ଜାତିରେ ବିବାହ କରି ଏକ ନୂତନ ଆଦର୍ଶ ପ୍ରତିଷ୍ଠା କରିଥିଲେ ଜାତିଭେଦ ପ୍ରଥାର ଘୋର ବିରୋଧୀ ଥିଲେ ବୋଲି ସେ ଅନ୍ୟ ଜାତିରେ ବିବାହ କରି ନୂତନ ଆଦର୍ଶ ପ୍ରତିଷ୍ଠା କରିଥିଲେ ରଣପୁରର ପଦ୍ମନାଭ ନରେନ୍ଦ୍ରଙ୍କ ପୃଷ୍ଠପୋଷକତା ଲାଭ କରି ଗ୍ରନ୍ଥ ରଚନା କରିବା ଆରମ୍ଭ କଲେ କାହାର ରଣପୁରର ପଦ୍ମନାଭ ନରେନ୍ଦ୍ର ତାଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କଠୁ ମୋଟିଭେସନ୍ ଯାହା ଆମେ କହିପାରିବା ପାଇବା ପରେ ସେ କ'ଣ କରିଥିଲେ ଗ୍ରନ୍ଥ ରଚନା ଲେଖିବା ବା ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ ସେ ଅଚ୍ୟୁତାନନ୍ଦ ରଣପୁରରେ ପଦ୍ମନାଭ ନରେନ୍ଦ୍ରଙ୍କ ଘରେ କିଛି ଦିନ ପାଇଁ ଆଶ୍ରୟ ଆଶ୍ରୟ ନେଇଥିଲେ ଏବଂ ତାପରେ ତାଙ୍କର ସହଯୋଗରେ ତାଙ୍କର ସଂସ୍ପର୍ଶରେ ତାଙ୍କଠୁ କ'ଣ କହିପାରିବା ଆମେ ଇନ୍ସପାୟାର ହୋଇ ସେ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ ରଣପୁର ପରେ ସେ ନେମା ନେମାଳକୁ ଫେରିଆସିଲେ ରଣପୁର ପରେ ସେ କୋଉଠିକୁ ଫେରିଆସିଲେ ନେମାଳ ଏବଂ ନେମାଳ ହେଲା ତାଙ୍କର ମୁଖ୍ୟ ପୀଠ ତଥା ଓଡ଼ିଶାର ଅନ୍ୟତମ ପ୍ରଧାନ ଧର୍ମ ଓ ସଂସ୍କୃତିର କେନ୍ଦ୍ରସ୍ଥଳ ଏହି ନେମାଳ ଭବିଷ୍ୟତରେ କଣ ହେଲା ଭବିଷ୍ୟତରେ ଏହି ନେମାଳ ଓଡ଼ିଶାର ପ୍ରଧାନ ଧର୍ମ ଓ ସଂସ୍କୃତିର କେନ୍ଦ୍ରସ୍ଥଳ ହେଲା ସାଧନା ଫୀଠରେ ମହାପୁରୁଷଙ୍କର ଦେହାବସାନ ହୋଇଥିଲେ ମଧ୍ୟ ସେ ସ୍ଵ ଦେହରେ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ବିଲିନ ବୋଲି କୁହାଯାଇଥିଲା ସାଧନା କରିବା ସମୟରେ ତାଙ୍କର ଯୋଉ ସାଧନା ପୀଠ ଥିଲା ସେହି ସାଧନା ପୀଠରେ ସେ ନିଜର ଦେହାବସାନ ହୋଇ କରିଥିଲେ କିନ୍ତୁ କୁହାଯାଏ ଯେ ସେ ସ୍ଵେହରେ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ବିଲୀନ ହୋଇଯାଇଥିଲେ ତେଣୁ ଶ୍ରୀ ଚୈତନ୍ୟଙ୍କର ଆଦେଶ କ୍ରମେ ଶ୍ରୀ ସନାତନ ଗୋସ୍ୱାମୀଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ ଯୋଉ କରିଥିଲେ ତାହାର ପ୍ରସାଦ ସ୍ୱରୂପ ସେ ନିଜ ଶିଷ୍ୟମାନଙ୍କୁ ସେହି ଦୀକ୍ଷା ପ୍ରଦାନ କରିଥିଲେ ତେଣୁ କୁହାଯାଇଛି ଶ୍ରୀ ଅଚ୍ୟୁତ ଅଚ୍ୟୁତ ନନ୍ଦଙ୍କ ବିଷୟରେ କୁହାଯାଇଛି ଚୈତନ୍ୟ କହିଛନ୍ତି ଯେ ଅଚ୍ୟୁତ ନେଇଥିଲେ ଦୀକ୍ଷା କାହାଠୁ ସନାତନ ଗୋସ୍ୱାମୀଠୁ ଏବଂ ନିଜର ଶିଷ୍ୟମାନଙ୍କୁ ସେହି ଦୀକ୍ଷା ସେହି ଜ୍ଞାନକୁ ପ୍ରଦାନ କରିଥିଲେ ସନାତନ ଗୋସ୍ୱାମୀ କହିଛନ୍ତି ଅର୍ଥ ଜଗନ୍ନାଥଙ୍କଠାରୁ ଚ୍ୟୁତ ଅର୍ଥାତ୍ ସ୍ଖଳିତ ହେତୁ ତୁମର ନାମ ଅଚ୍ୟୁତ ହୋଇଛି ବୋଲି ସନାତନ ଗୋସ୍ୱାମୀ କହିଥିଲେ ଜଗନ୍ନାଥଙ୍କ ଠାରୁ ସେ ଭିନ୍ନ ହୋଇପାରିବେ ନାହିଁ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ ଅର୍ଥାତ୍ ସ୍ଖଳିତ ହେତୁ ତୁମର ନାମ ଅଚ୍ୟୁତ ହୋଇଅଛି ବୋଲି କିଏ କହିଥିଲେ ସନାତନ ଗୋସ୍ୱାମୀ କହିଥିଲେ ଆପଣଙ୍କୁ ଏ ପରୀକ୍ଷାରେ ପଚାରିପାରେ ଯେ ଅଚ୍ୟୁତ ନନ୍ଦର ଅର୍ଥ বা অচ্যুতানন্দ নাম কী অচ্যুত হয়েছি তা তাহা কি কারণর হয়েছি সনাতন গোস্বামী কী লেখা আপনার পচারি পে তেম পয়েন্টস কু মনে রাখবে সে হচ্ছে ভবিষ্যম স্রষ্টা ভাবে ঘরে ঘরে পরিচিত ভবিষ্যমা সে রচনা করলে যার স্রষ্টা ভাবে সে ঘরে ঘরে পরিচিত ପଞ୍ଚଶଖା ମଣ୍ଡଳୀର ତୃତୀୟ ଶାଖା ହେଉଛନ୍ତି ଅଚିରାନନ୍ଦ ଦାସ ତାଙ୍କର ଅନେକ ଗୁଡ଼ିଏ ଗ୍ରନ୍ଥ ରହିଛି ଅଣାକାର ସହିତରେ ସେ ନିଜର ରଚିତ ଗ୍ରନ୍ଥ ଗୁଡ଼ିକ ବିଷୟରେ ଲେଖିଛନ୍ତି ଅଣାକାର ସଂହିତା ଅଣାକାର ସହିତା ତାଙ୍କର ଗୋଟିଏ ଗ୍ରନ୍ଥ ସେ ଗ୍ରନ୍ଥ ବିଷୟରେ ଭିତରେ ବା ଅଣାକାର ସଂହିତାରେ ସେ ଲେଖିଛନ୍ତି ଯେ ସେ ମୋଟ କ'ଣ କ'ଣ ଲେଖିଛନ୍ତି ସେ ଲେଖିଥିଲେ ବା ଛତିଶ ସଂହିତା ଅଠସ୍ତରୀ ଗୀତା ବଂଶାନୁ ସପ୍ତବିଂଶରେ ସେ କହିଛନ୍ତି ମୁଁ ଛତିଶଟି ସଂହିତା ଲେଖିଛି ଅଠସ୍ତରୀଟି ଗୀତା ଲେଖିଛି ସତେଇଶ ବିଂଶ ସପ୍ତବିଂଶ ଭାବନ୍ତୁ କ'ଣ ବିଂଶ କୋଡ଼ିଏ ସପ୍ତ ସାତ ସତେଇଶ ସତେଇଶଟି ମୁଁ ବଂଶାନୁଚରିତ ଲେଖିଛି ଏହାପରେ ସେ କହିଛନ୍ତି ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ସତ ଖଣ୍ଡରେ ସାତ ଖଣ୍ଡରେ ହରିବଂଶ ଲେଖିଛି ବା ସାତଟି ସାତ ଖଣ୍ଡ ହରିବଂଶ ଲେଖିଛି ବାରଟି ଉପବଂଶ ଲେଖିଛି ଏବଂ ପାଖାପାଖି ଶହେଟି ମୁଁ କ'ଣ ଲେଖିଛି ନା ମାଳିକା ଗୀତା ଏବଂ ଅନେକ କିଛି ଭଜନ ଢଗଢମାଳି ହଁ ପଦ୍ୟ ପଦ୍ୟାବଳୀ ଏସବୁକୁ ମିଶେଇକି ପାଖାପାଖି ଶହେଟି ଲେଖିଛି ବୋଲି କହିଛନ୍ତି ପରୀକ୍ଷାରେ ଆପଣଙ୍କୁ ପଚାରିପାରେ ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା ଲେଖିଛନ୍ତି ଆପଣଙ୍କୁ ପଚାରିପାରେ ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା ଲେଖିଛନ୍ତି ଛତିଶଟି ଆପଣଙ୍କୁ ଏହା ମଧ୍ୟ ପଚାରିପାରେ ଯେ ଅଚ୍ୟୁତାନନ୍ଦ ଦାସ ଛତିଶଟି ସଂହିତା ଲେଖିଛନ୍ତି ବୋଲି ନିଜର କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଆନ୍ସର ହେଇଯିବ ଅଣାକାର ସଂହିତା ସେ ଅଣାକାର ସଂହିତା ନାମକ ଏକ ଗ୍ରନ୍ଥ ରଚନା କରିଥିଲେ ସେଠି ସେହି ଅଣାକାର ସଂହିତାରେ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ଛତିଶଟି ସଂହିତା ଅଠସ୍ତରୀଟି ଗୀତା ସତେଇଶଟି ବଂଶାନୁଚରିତ ସାତ ଖଣ୍ଡ ହରିବଂଶ ବାରଟି ଉପବଂଶ ଏବଂ ଶହେରୁ ଅଧିକ ମାଳିକା ପଦ୍ୟ ଢଗଢମାଳି ଭଜନ ବ୍ୟାଖ୍ୟା ଏସବୁ ରଚନା କରିଛି ପାଖାପାଖି ଲକ୍ଷେ ଗ୍ରନ୍ଥର ସେ ରଚୟିତ ଥିଲେ ଲକ୍ଷୀ ଗ୍ରନ୍ଥର ଅର୍ଥ ବହୁ ସଂଖ୍ୟକ ଗ୍ରନ୍ଥ ବା ଅସଂଖ୍ୟ ଗ୍ରନ୍ଥ ବୋଲି ଆମେ କହିପାରିବା ବିଭିନ୍ନ ଆଲୋଚକ କୁହନ୍ତି ଯେ গ্রন্থ যেতে সবু সে লিখিলে সেই গ্রন্থ অসংখ্য দেখবে সে আহ সাথ্য সৃষ্টাঙ্ক মত প্রকৃত জ্ঞান মানুষ ভিতরে রয়েছে তার হৃদয় ভিতরে রয়েছে জ্ঞানপ তা অন্য কোণী স্থানক বা বাহার দুনিয়া কু যার আবশ্যক না যে মানুষের প্রকৃত জ্ঞান মানিষর হৃদয় ভিতরে অ্যাঁভেদক সমালোচনা করে সে গুপ্ত গীতার সে যা যাহ রচনা করছেন তা আমি পড়া নিশ্চয় ভাব দেখ সেই সে যে গুপ্ত গীতা নামক গোটে গ্রন্থ লিখি সে বিষয় জাতিভেদক সমালোচনা করে সে কণ লেখিচ সে লিখিটি ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସୂଦ୍ର ହେଉଛନ୍ତି ପରମେଶ୍ୱରଙ୍କ ଜ୍ୟୋତିରୁ ହିଁ ଜନ୍ମ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସୂଦ୍ର ଏ ଚାରୋଟିଯାକ ଜାତି ପରମେଶ୍ୱରଙ୍କ ଜ୍ୟୋତିରୁ ହିଁ ଜନ୍ମ ନେଇଛନ୍ତି ବୋଲି ସେ କହିଛନ୍ତି କିଏ କହିଛନ୍ତି ଏଇଟା ଅଚ୍ୟୁତାନନ୍ଦ ଦାସ କେଉଁଥିରେ କହିଛନ୍ତି ଗୁପ୍ତ ଗୀତାରେ ଠିକ ଅଛି ସେ କହିଛନ୍ତି ପରମେଶ୍ୱରଙ୍କ ନୟନରୁ ଜନ୍ମ ନେଇଛନ୍ତି ବୈଶ୍ୟମାନେ ପରମେଶ୍ୱରଙ୍କ କର୍ଣ୍ଣରୁ କ୍ଷତ୍ରିୟମାନେ ପରମେଶ୍ୱରଙ୍କ ନାସିକାର ପବନରୁ ବ୍ରାହ୍ମଣମାନେ ଏବଂ ପରମେଶ୍ୱରଙ୍କ ମୁଖରୁ ଜନ୍ମ ନେଇଛନ୍ତି ଶୂଦ୍ରମାନେ ମନେ ରଖିବେ ନୟନରୁ ନେଇଛନ୍ତି ବୈଶ୍ୟମାନେ କର୍ଣ୍ଣରୁ କ୍ଷତ୍ରିୟ ନାସିକାର ପବନରୁ ବ୍ରାହ୍ମଣ ଏବଂ ପରମେଶ୍ୱରଙ୍କ ମୁଖରୁ ନେଇଛନ୍ତି ଶୂଦ୍ର ଏକ୍ଜାମ ଆପଣଙ୍କୁ ପଚାରିପାରେ ଚାରୋଟି ଜାତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୁଦ୍ର ଏମାନଙ୍କ ଜନ୍ମ ବିଷୟରେ କିଏ ତଥ୍ୟ ପ୍ରଦାନ କରିଥିଲେ ଆନ୍ସର ହେଇଯିବ ଅଚ୍ୟୁତାନନ୍ଦ ଦାସ କେଉଁଥିରେ କରିଥିଲେ ଗୁପ୍ତ ଗୀତାରେ କରିଥିଲେ ଅଚ୍ୟୁତାନନ୍ଦ ଦାସଙ୍କ ଅନୁସାରେ ପରମେଶ୍ୱରଙ୍କ ନୟନରୁ କାହାର ସୃଷ୍ଟି ଅଚ୍ୟୁତାନନ୍ଦଙ୍କ ଅନୁସାରେ ବ୍ରାହ୍ମଣମାନେ କେଉଁଥିରୁ ସୃଷ୍ଟି ଭିନ୍ନ ଭିନ୍ନ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ ସିଏ ପଚାରିପାରିବ ଏହାପରେ ଦେଖିବା ସେ ବର୍ଣ୍ଣଟୀକା ଗ୍ରନ୍ଥ ରଚନା କରିଥିଲେ ସେହି ବର୍ଣ୍ଣଟୀକା ଗ୍ରନ୍ଥରେ ସେ ଲେଖିଥିଲେ ସମାନ ନିରୂପଣ କରିଥିବା ବର୍ଣ୍ଣ ବିଚାର ମଣିଷର ଗୁଣ ଓ କର୍ମର କୌଣସି ସମ୍ପର୍କ ନାହିଁ ଅର୍ଥାତ୍ ସମାନ ନୁହଁ ସମାଜ କ୍ଷମା କରିବେ ସମାଜ ଯେଉଁ ଚାରୋଟି ଜାତିରେ ଆଜିର ସମାଜ ବିଭକ୍ତ ହୋଇଯାଇଛି ସେସବୁ ସହିତ ମଣିଷର ଗୁଣ ଏବଂ ତା କର୍ମର କୌଣସି ସମ୍ପର୍କ ନାହିଁ ବୋଲି ସିଏ କେଉଁଥିରେ କହିଥିଲେ ନିଜର ବର୍ଣ୍ଣଟୀକା ଗ୍ରନ୍ଥରେ କହିଥିଲେ ଆମେ କ'ଣ ପଢ଼ୁଛେ ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି ଆମେ ପଢ଼ୁଛେ ଜାତିଭେଦକୁ ସମାଲୋଚନା କରି ଅଚ୍ୟୁତାନନ୍ଦ ଦାସ ନିଜର କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି ଜାତିଭେଦକୁ ସମାଲୋଚନା କରି ନିଜର ବର୍ଣ୍ଣଟୀକା ଗ୍ରନ୍ଥରେ ନିଜର ଗୁପ୍ତ ଗୀତା ଗ୍ରନ୍ଥରେ ସେ ତ ଚାରୋଟିଯାକ ଜାତିର ଜନ୍ମ ବିଷୟରେ କହିଛନ୍ତି କିନ୍ତୁ ବର୍ଣ୍ଣାଟିକା ଗ୍ରନ୍ଥରେ ସେ କହିଛନ୍ତି ଯେ ସମାଜ ଯେଉଁ ନିରୂପଣ କରିଛି ବର୍ଣ୍ଣ ବିଚାର ତାହା ସହିତ ମଣିଷର ଗୁଣ ଓ କର୍ମର କୌଣସି ସମ୍ପର୍କ ନାହିଁ ନିଜର ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଜନ୍ମ ଅନୁସାରେ ମଣିଷ ମଧ୍ୟରେ କେହି ବଡ଼ ସାନ ନୁହେଁ ଆପଣଙ୍କୁ ଏକ୍ଜାମରେ ପଚାରିପାରିବ ମଣିଷ ଗୋଟିଏ ଜାତି ଏହା ଅଚ୍ୟୁତାନନ୍ଦ ଦାସ ନିଜର କେଉଁ ଗ୍ରନ୍ଥରେ କହିଛନ୍ତି ତାହା କହିଛନ୍ତି କୈବର୍ତ୍ତ ଗୀତା ଗ୍ରନ୍ଥରେ ମଣିଷ ହେଉଛି ଗୋଟିଏ ଜାତି ଏହା ବୁଝାଇବା ପାଇଁ ସେ କୈବର୍ତ୍ତ ଗୀତା ଗ୍ରନ୍ଥ ରଚନା କରିଥିଲେ ସେହିପରି ଅବତାର ମାଳିକା ତାଙ୍କର ଅନ୍ୟ ଏକ ଗ୍ରନ୍ଥ ହେଉଛି ଅବତାର ମାଳିକା ଗ୍ରନ୍ଥ ଏଥିରେ ଜାତିଭେଦ ଦୂରୀକରଣ ପାଇଁ ଉଦ୍ୟମ କରିବା ସମୟରେ ସେ କିପରି ସମାଜରେ ଅପମାନିତ ହୋଇଛନ୍ତି ତାହା ବର୍ଣ୍ଣନା କରିଛନ୍ତି ପରୀକ୍ଷାରେ ପଚାରିପାରେ ଜାତିଭେଦ ଦୂରୀକରଣ ସମୟରେ ସମାଜରେ ଅପମାନିତ ହୋଇଥିବାର ତଥ୍ୟ ସେ ନିଜର କେଉଁ ଗ୍ରନ୍ଥରେ ପ୍ରଦାନ କରିଛନ୍ତି ଆନ୍ସର ହେଇଯିବ ଅବତାର ମାଳିକା ଗ୍ରନ୍ଥ ବୁଝିପାରିଲେ ଜାତିଭେଦ ବିଷୟରେ ସେ ନିଜର ଗ୍ରନ୍ଥ ମାନଙ୍କ ବିଷୟରେ ଭିତରେ କେଉଁ ଗ୍ରନ୍ଥରେ କଣ କହିଛନ୍ତି ତାହା ଆପଣଙ୍କୁ ଏଠି ଦିଆଯାଇଛି ଆପଣଙ୍କୁ ତାହାକୁ ମନେ ରଖିବାକୁ ପଡ଼ିବ ମୁଁ ତ ଆପଣଙ୍କୁ କହିବି ସେ କଣ କଣ ରଚନା କରିଛନ୍ତି ଚାଲନ୍ତୁ ପ୍ରଥମେ ଦେଖିଦେବା ସେ କ'ଣ କ'ଣ ରଚନା କରିଛନ୍ତି ଅଚ୍ୟୁତାନନ୍ଦଙ୍କ ରଚନାବଳୀ ଯଦି ଆମେ ନର୍ମାଲି ଦେଖିବାକୁ ଯିବା ତେବେ ଅଚ୍ୟୁତାନନ୍ଦ ବହୁ ଗ୍ରନ୍ଥର ରଚୟତା ଏବଂ ସେ କ'ଣ କ'ଣ ରଚନା କରିଛନ୍ତି ତାହା ନିଜର ଅଣାକାର ସହିତରେ ସେ ବର୍ଣ୍ଣନା କରିଛନ୍ତି ଗ୍ରନ୍ଥଗୁଡ଼ିକର ସଂଖ୍ୟା ବିଷୟରେ ମଧ୍ୟ ଲେଖିଛନ୍ତି କେଉଁ କେଉଁ ପ୍ରକାରର ସେ ରଚନା କରିଛନ୍ତି ଏବଂ ତାହାର ସଂଖ୍ୟା কোহা যে বিভিন্ন আলোচক অনুসারে সে তাঁকর মধ্য জগন্নাথ দাস ভি অচ্যুতানন্দ দাস অনেক রচনা কন হয়েপার নকাশিত হয়ে পার কিছু প্রকাশিত লা কিছু অপ্রকাশিত লা বর্তমানে দেখা এবার আমি যেতে মধ্যে দেখা সে কিছু প্রকাশিত কিছু অপ্রকাশিত যেপর দেখলে হরিবংশ শূন্য সহি গোপাল ওগাঁ ଅନନ୍ତ ପୋଲୋ ବିପ୍ର ଚାଳକ ଚଉରାଶି ଯନ୍ତ୍ର ମଣି ବରଣ ଗୀତା ବ୍ରହ୍ମ ସାଙ୍କୁଳି ଅଣାକାର ସହିତା ଏବଂ ଏହିଭଳି ଏହି ସବୁ କିଛି ଆପଣ ପଢ଼ିପାରିବେ ଗୁରୁଭକ୍ତି ଗୀତା ଚଉରାଶୀ ଚକ୍ର ଗହନ ଗୀତା ବ୍ରହ୍ମ ସଂହିତା ଦଶ ପଟଳ ଭାବନାବର ଅଷ୍ଟଗୁଜରୀ ପରମ ଜ୍ଞାନ ଗୀତା ଅକଳିତ ସଂହିତା ଅମାର ସରି କ୍ଷମା କରିବେ ଅମର ଜୁମର ସଂହିତା ଜ୍ଞାନ ପ୍ରଦୀପ ଗୀତା ତତ୍ତ୍ୱବୋଧିନୀ ଶବ୍ଦବ୍ରହ୍ମ ସଂହିତା ବା ଚାରିଖାନି ଗରୁଡ଼ ଗୀତା ବର୍ଣ୍ଣ ବର୍ଣ୍ଣଟାକା ପଦ୍ମଟକା ଶୂନ୍ୟ ଗୀତା ଉପଦେଶ ଚକ୍ର ଗୀତା ଅବାଡ଼ ସଂହିତା ଷୋଡ଼ଶ ପଟଳ ଚବିଶ ପଟଳ ବାକର କୋଇଲି ଡିବି ଡିବି କୋଇଲି ବଟ ସଂହିତା ଅକର ସଂହିତା ଅଭୟ କବଚ ଚନ୍ଦ୍ରକଳ୍ପ ଗୀତା ଶରଣ ପଞ୍ଜର ସ୍ତୋତ୍ର ଲକ୍ଷ୍ମୀଧର ନିବାସ ସ୍ଥାନ ନିର୍ଣ୍ଣୟ ଦୁତିବୋଧ ज्योति संहिता बीला संहिता बिज बिज बीज संहिता जुमर संहिता उदय पद्म पद्मतोला पद्म संहिता यहाँ बादे से अन्यकगुडि महाशून्य रास चबस उपदेश चबिस चबिस उपदेश एसैटा नाही टाइपिंग मिस्टेक 24 उपदेश टक गीता गायत्री बसाण कालचक्र जंत्र एकाक्षर बसाण अजपा अमपा अबना रसचंद्रिका क्षेत्र संहिता छाया पर गीता विप्रबोध सरोदय वरुण चरित्र नाम ब्रह्म मुद्रा प्रणाली लीला पटल संहिता संहिता कृष्ण सेवा नवधा भक्ति ଭକ୍ତି ସଂହିତା ଶବ୍ଦ ସଂହିତା ସାରସ୍ୱତ ମାଳିକା କୈବର୍ତ୍ତ୍ୟ ଗୀତା ଏଥିମଧ୍ୟରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ଯେ ଅନ୍ୟ କୌଣସି କବି ବା ରଚୟିତା ଏହି ନାମ ଧାରି ଅନ୍ୟ କୌଣସି ରଚନା କରିନଥିବେ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଛି ତଥ୍ୟ ହେଉଛି ଯେ କିଛି ସାହିତ୍ୟିକ କୁହନ୍ତି କିଛି ଜଣଙ୍କର କିଛି ଆଲୋଚକ ଆମେ କହିପାରିବା କେତେକ ଆଲୋଚକଙ୍କ ମତରେ କ'ଣ ନା ଅଚ୍ୟୁତାନନ୍ଦଙ୍କ ନାମରେ ଦୁଇ ଜଣ କବି ଥିଲେ ଜଣେ ହେଉଛନ୍ତି ଅଚ୍ୟୁତ ଓ ଆଉ ଜଣେ ପାମର ଅଚ୍ୟୁତ ଆପଣ ଯଦି ଚାହିଁବେ ଲେଖିପାରିବେ କେତେ ସମାନଙ୍କ ମତରେ ଦୁଇ ଜଣ ଅଚ୍ୟୁତ ଥିଲେ ଗୋଟେ ହେଉଛନ୍ତି ଅଚ୍ୟୁତ ଏବଂ ଆଉ ଜଣେ ହେଉଛନ୍ତି ପାମର ଅଚ୍ୟୁତ ପାମର ଅଚ୍ୟୁତ ଦୁଇ ଜଣ ଯାକ କବି ସମ୍ମାନ ଲାଭ କରିଥିଲେ ଅର୍ଥାତ୍ ଏକାଭଳି ଓ ସାହିତ୍ୟ କୃତିରେ ମଧ୍ୟ ସେ ସେତିକ ହିଁ ସମାନ ଧରଣର ଜ୍ଞାନ ହାସଲ କରିଥିଲେ କିନ୍ତୁ ପୁଣି ଥରେ କେତେ କିଛି ଜଣେ ଆଲୋଚକ ଅଛନ୍ତି ଯେଉଁମାନେ କି କୁହନ୍ତି ଅଚ୍ୟୁତାନନ୍ଦଙ୍କ ନାମରେ ପରବର୍ତ୍ତୀ କାଳରେ କେହି ଜଣେ ତାଙ୍କର ଶିଷ୍ୟ ତାଙ୍କ ନାମରେ କିଛି ରଚନା କରିଯାଇଛନ୍ତି ବୁଝିପାରିଲେ ଚାଲନ୍ତୁ ତାଙ୍କର ଯେଉଁ ଆମେ ଦେଖି ଦେଖିଲେ କିଛି ରଚନା ଯେପରିକି ହରିବଂଶ ଶୂନ୍ୟ ସଂହିତା ଯେପରିକି ଆମର ଆମେ କହିପାରିବା ଅଣାକାର ସଂହିତା କିଛି କିଛି ମୁଖ୍ୟ ବା ଗୁରୁଭକ୍ତି ଗୀତା କିଛି କିଛି ମୁଖ୍ୟ ରଚନା ଗୁଡ଼ିକ ବିଷୟରେ ଟିକେ ଜାଣିବା ଯେଉଁଥିରେ କି ତାଙ୍କର ନିର୍ଦ୍ଧିଷ୍ଟ ବ୍ୟକ୍ତିତ୍ୱର ପରିକଳ୍ପନା ଆମକୁ ମିଳିପାରିବ ଦେଖିବା ହରିବଂଶ ଏହା ଓଡ଼ିଶାରେ ଖୁବ୍ ଆଦୃତ ଖୁବ୍ ଲୋକପ୍ରିୟ ସାତ ଖଣ୍ଡରେ ଏହାକୁ ବିଭକ୍ତ କରିଛନ୍ତି ତେଣୁ ଏହାକୁ ସାତ ଖଣ୍ଡିଆ ହରିବଂଶ ବୋଲି ମଧ୍ୟ କୁହାଯାଏ ଗ୍ରନ୍ଥର ମଙ୍ଗଳାଚରଣ ମଙ୍ଗଳାଚରଣ କ'ଣ ଆପଣ ବୁଝୁଛନ୍ତି ପୂର୍ବେ ବର୍ତ୍ତମାନ ଆମର ଏହି କଳି ଯୁଗରେ ଆମେ କହିପାରିବା ବର୍ତ୍ତମାନ ଆଧୁନିକ ଯୁଗରେ କହିପାରିବା କବି ସାହିତ୍ୟିକ ଯେଉଁମାନେ ନିଜକୁ ବୋଲାଉଛନ୍ତି ନିର୍ଦ୍ଧିଷ୍ଟ ଭାବରେ ଶ୍ରେଷ୍ଠ ଭଲ କିନ୍ତୁ ସେ ସିଧାସଳଖ ନିଜର ରଚନା ଲେଖନ୍ତି କିନ୍ତୁ ପୂର୍ବେ ଯେଉଁ ମହାନ୍ ଗ୍ରନ୍ଥ ଗୁଡ଼ିକ ଲେଖୁଥିଲେ ସେହି ମହାନ୍ ଗ୍ରନ୍ଥ ପୂର୍ବରୁ ଲେଖା ଲେଖିବା ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରି ମଙ୍ଗଳାଚରଣ ଲେଖାଯାଉଥିଲା ଯେକୌଣସି ଗ୍ରନ୍ଥ ଲେଖାଯାଉଥିଲା ତାହା ପୂର୍ବରୁ ଯେପରିକି ଆମର କହିପାରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ ଦରବାର ହେଉ ଯେକୌଣସି ମଧ୍ୟ ଗ୍ରନ୍ଥ ଲେଖିବା ପୂର୍ବରୁ ସେମାନେ ପ୍ରଥମେ ମଙ୍ଗଳା କାବ୍ୟ କବିତା ଲେଖିବା ପୂର୍ବରୁ ମଧ୍ୟ ମଙ୍ଗଳାଚରଣ ଲେଖୁଥିଲେ ଯିଏ ଲେଖୁଥିଲେ ଯେଉଁ କବି ଯେଉଁ ଲେଖକ ନିଜର ଇଷ୍ଟ ଦେବତାଙ୍କୁ ଧନ୍ୟବାଦ ଅର୍ପଣ କରି ନିଜର ଇଷ୍ଟ ଇଷ୍ଟ ଦେବତାଙ୍କର ମହିମା ଗାନ କରି ଲେଖିବା ଆରମ୍ଭ କରୁଥିଲେ ଠିକ୍ ସେହିପରି ଗ୍ରନ୍ଥର ମଙ୍ଗଳାଚରଣରେ ଅଚ୍ୟୁତାନନ୍ଦ ଦାସ ପ୍ରଥମେ ଗଣନାଥଙ୍କୁ ମନେ ପକାଇଛନ୍ତି ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟରେ ସର୍ବମଙ୍ଗଳାକୁ ତୃତୀୟରେ ବିଷ୍ଣୁଙ୍କୁ ଚତୁର୍ଥରେ ସରସ୍ୱତୀ ସରସ୍ଵତୀଙ୍କୁ ଶାରଦାବା ସରସ୍ୱତୀଙ୍କୁ ଏବଂ ଶେଷରେ ପୁଣି ଥରେ ଦୀନବନ୍ଧୁ ଅର୍ଥାତ ଆମର ବିଷ୍ଣୁ ଭଗବାନଙ୍କୁ ବନ୍ଦନା କରିଛନ୍ତି ଆପଣଙ୍କୁ ପଚାରିପାରେ ହରିବଂଶର ମଙ୍ଗଳାଚରଣରେ ଅଚ୍ୟୁତାନନ୍ଦ ପ୍ରଥମେ କେଉଁ ଭଗବାନଙ୍କୁ ବନ୍ଦନା କରିଛନ୍ତି ଆନ୍ସର ହେଇଯିବ ଗଣନାଥ ଏବଂ ଶେଷରେ କାହାକୁ କରିଛନ୍ତି ଦୀନବନ୍ଧୁକୁ ସବୁବେଳେ ଆରମ୍ଭ ଏବଂ ଶେଷକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ আমি কন দেখিলে আমি দেখিলে যে অচ্যুতানন্দ এখন সাতটি খণ্ডে বিভক্ত করছেন তো আপনার জাঁয়া পড়বে সাত খন্ডরে কন করছেন প্রথম খন্ডরে সে জন্ম ও কংসজন্ম বিষয় কণ্ডের শ্রীকৃষ্ণ বাল্যলীলা বিষয় কৃতীয় তৃতীয় খণ্ডে সে কেছেন রাসলীলা বিষয় কেপর ରାସଲୀଲା ପରେ ସେ ଅନ୍ୟ ଅନ୍ୟ ଖଣ୍ଡ ଚତୁର୍ଥ ପଞ୍ଚମ ଷଷ୍ଠ ସେଗୁଡ଼ିକରେ ସେ କ'ଣ କହିଛନ୍ତି ନା ଉଗ୍ରସେନଙ୍କର ରାଜ୍ୟାଭିଷେକ କଥା ହେଉ କିମ୍ବା ରୁକ୍ମିଣୀ ସ୍ଵୟମ୍ବର କଥା ହେଉ ଜରାସନ୍ଧ ସହିତ ରାମକୃଷ୍ଣଙ୍କର ଯୁଦ୍ଧ ହେଉ ଉଗ୍ରସେନ ସହ ରାମକୃଷ୍ଣଙ୍କର ମଥୁରା ଗମନ ହେଉ କିମ୍ବା କୃଷ୍ଣଙ୍କର ଗୋପୀମାନଙ୍କ ପାଇଁ ଚିନ୍ତା ହେଉ ଗୋପୀମାନଙ୍କ ନିକଟକୁ ଉଦ୍ଧବର ଉଦ୍ଧବକୁ ପ୍ରେରଣା କରିବା ହେଉ କିମ୍ବା ଶ୍ରୀକୃଷ୍ଣଙ୍କ ଦ୍ୱାରା ରୁକ୍ମିଣୀ ହରଣ ହେଉ ଶିଶୁପାଳ ଅପମାନିତ ହେବା ଘଟଣା ହେଉ रुक्मिणी बहु घटनाउ कम्बा श्रीकृष्णको सह सा सत्यवती बह देखास घटना वर्णना ठिक अझ कमला तुलसी तुलसी बह जस वध शिशुपा सबुकिछ चतुर्थ पञ्चमे षष्ठ मध्यिचर जो सप्तम खण्ड आसला दशवतार स्तुति देवसभार जदुवंश र विनाश परमर्श କୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରକା ନିମନ୍ତ୍ରଣ ସୁଭଦ୍ରା ପରିଣୟ ଏସବୁ ବିଷୟରେ ସପ୍ତମରେ ଲେଖିଛନ୍ତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ପ୍ରଥମ ଖଣ୍ଡରେ ନନ୍ଦ ଜନ୍ମ ଓ କଂସ ଜନ୍ମ ବିଷୟରେ ଲେଖିଛନ୍ତି ସପ୍ତମ ଖଣ୍ଡରେ ଦଶାବତାର ସ୍ତୁତି ଦେବସଭାରେ ଯଦୁବଂଶକୁ କିପରି ବିନାଶ କରାଯିବ ତା'ର ପରାମର୍ଶ କୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରକା ନିମନ୍ତ୍ରଣ ସୁଭଦ୍ରା ପରିଣୟ ଏସବୁ ବିଷୟରେ ଲେଖିଛନ୍ତି ପ୍ରଥମ ଏବଂ ଶେଷ ଏ ଦୁଇଟା ମନେ ରଖିବେ ଏହାପରେ ସେ ଯୁଦ୍ଧବିଦ୍ୟା ସମ୍ବନ୍ଧୀୟ ବହୁ ଚିତ୍ର ଏହି ହରିବଂଶରେ ବର୍ଣ୍ଣନା କରିଛନ୍ତି ଏହି ଗ୍ରନ୍ଥଟିକୁ ଦାଣ୍ଡି ବୃତ୍ତରେ ଲେଖାଯାଇଛି ଏହାକୁ ଶୁଣିଲେ ବା ଶୁଣାଇଲେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବାର ବିଶ୍ଵାସ ଏବେ ମଧ୍ୟ ଓଡ଼ିଆ ସମାଜରେ ପ୍ରଚଳିତ ଏବେ ମଧ୍ୟ ରହିଛି ମନେ ରଖନ୍ତୁ ଏହି ଯେଉଁ ହରିବଂଶ ଏହି ଗ୍ରନ୍ଥର ବିଷୟବସ୍ତୁକୁ ଯେତେବେଳେ ସେ ଉପସ୍ଥାପନ କରୁଥିଲେ ସେ ସେତେବେଳେ ସାରଳା ଦାସଙ୍କୁ ଅନୁସରଣ କରିଛନ୍ତି ଯେପରିକି ସାରଳା ଦାସ ମହାଭାରତର ଅନୁରୂପ ବର୍ଣ୍ଣ ବର୍ଣ୍ଣନା କରିନାହାନ୍ତି ସେ ନିଜର ମୌଳିକତା ପ୍ରଦାନ କରିଛନ୍ତି ଠିକ୍ ସେହିପରି ଗ୍ରନ୍ଥ ମଧ୍ୟରେ ଦେବାଦେବୀମାନଙ୍କ ସହିତ ଅର୍ଥାତ ଶିବ ପାର୍ବତୀ ସୂର୍ଯ୍ୟ ଏହିସବୁ ଦେବାଦେବୀମାନଙ୍କର ସ୍ତୁତିଗାନ କରିଛନ୍ତି କାହାକୁ ଅନୁସରଣ କରି ସାରଳା ଦାସଙ୍କୁ ଅନୁସରଣ କରି କୁହାଯାଏ ସ୍ତୁତି ଗାନ କରିଥିବାରୁ ସେ କହିଛନ୍ତି ଅଚ୍ୟୁତାନନ୍ଦ କହିଛନ୍ତି ସାରଳା ଦାସଙ୍କ ମହାଭାରତ ଲେଖା ଶୈଳୀକୁ ଅନୁସରଣ କରି ତାଙ୍କ ତାଙ୍କଠୁ ପ୍ରେରଣା ପାଇ ମୁଁ ମଧ୍ୟ ଦେବାଦେବୀମାନଙ୍କର ସ୍ତୁତି ଗାନ କରିଥିଲି ଏବଂ ସ୍ତୁତି ଗାନ କରିବା ସମୟରେ ମୋତେ କ'ଣ ମିଳିଲା ନା ଯେଉଁ ନିଜକୁ ମୂର୍ଖ ଅଜ୍ଞାନୀ ସେସବୁ ସେ କହୁଥିଲେ ତାହା ସାରଳାଙ୍କ କୃପାରୁ ଗ୍ରନ୍ଥ ରଚନା କରିବାକୁ ସମର୍ଥ ହୋଇଛନ୍ତି ବୋଲି କହୁଛନ୍ତି ସେ କହୁଥିଲେ ମୁଁ ପ୍ରଥମେ ନିଜକୁ ମୂର୍ଖ ଏବଂ ଅଜ୍ଞାନୀ ଭାବୁଥିଲି କିନ୍ତୁ ସାରଳା ଦାସଙ୍କ କୃପାରୁ ତାଙ୍କର ମହାଭାରତ ପାଠ କରିବା ପରେ ତାଙ୍କର ରଚନାଶୈଳୀକୁ ଦେଖି ମୁଁ ଏହି ଗ୍ରନ୍ଥଗୁଡ଼ିକ ଲେଖିବାରେ ସମର୍ଥ ହୋଇପାରିଛି ଗ୍ରନ୍ଥ ମଧ୍ୟରେ ସେ ସେତେବେଳର ଓଡ଼ିଶାର ରୀତିନୀତି ପର୍ବପର୍ବାଣି ଚାଲିଚଳଣି হ্যাঁ শিক্ষা সামাজিক সংস্কৃতি এইসব যুদ্ধ বিদ্যা আমি কে পাব এই সব বিষয় ভিন্ন ভিন্ন তথ্য প্রদান করছেন কেউ থেকে হরিবংশরে দেখবা শূন্য সংতা শূন্য সংখিবে এই গ্রন্থটির বহু মুদ্রিত সংস্করণ দেখা মিলে কিন্তু সবুজে এর অধ্যায়ে সংখ্যা ভিন্ন ভিন্ন কতোটি রশটি অধ্যায় দিয়েছি তো কতোটি বহি একচাল কিংবা একচাশ রায় পিত କୁରାମଣି ପାଠି ଶର୍ମା ସେ ଅନେକ ଗୁଡ଼ିଏ ତଥ୍ୟ ପଢ଼ିସାରିବା ପରେ ବା ଅନେକ ଗୁଡ଼ିଏ ପୋଥି ପଢ଼ିସାରିବା ପରେ ସେ ଦେଇଛନ୍ତି ତଥ୍ୟ ପ୍ରକୃତ ତଥ୍ୟ ଯେ ଶୂନ୍ୟ ସଂହିତା ହେଉଛି ଶହେ ଆଠ ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ ଶୂନ୍ୟ ସଂହିତା ଯେଉଁ ମୁଦ୍ରିତ ସଂସ୍କର ସଂସ୍କରଣ ହୋଇଥିଲା ସେଥିରେ ଭିନ୍ନ ଭିନ୍ନତା ବା ଭିନ୍ନ ଭିନ୍ନ ତଥ୍ୟ ଦିଆଯାଉଥିଲା କେଉଁଥିରେ ତିରିଶଟି ତ କେଉଁଥିରେ ଏକଚାଳିଶଟି କିନ୍ତୁ ପଣ୍ଡିତ କୁରାମଣି ପାଠଶର୍ମା ପଣ୍ଡିତ କୁରାମଣି ପାଠଶର୍ମା ସେ କହିଛନ୍ତି ଯେ ଏହା ହେଉଛି ଶହେ ଆଠ ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ ପଣ୍ଡିତ କୁରାମଣି ପାଠଶର୍ମା ଭିନ୍ନ ଭିନ୍ନ ପୋଥି ସଂଗ୍ରହ କରିଥିଲେ ତାକୁ ପଢ଼ିଥିଲେ ଏବଂ ତାପରେ ମତ ପ୍ରକାଶ କରିଥିଲେ ଯେ ପ୍ରକୃତରେ ଶୂନ୍ୟ ସଂହିତ ହେଉଛି ଶହେ ଆଠ ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ ଏହି ଶୂନ୍ୟ ସଂହିତାରେ

ଶିଷ୍ୟ ରାମଦା କାହାର ଶିଷ୍ୟ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦା ଶୂନ୍ୟ ତତ୍ତ୍ୱ ଉପରେ ପଚାରିଥିବା ପ୍ରଶ୍ନର ଯେଉଁ ଜ୍ଞାନ ଉପଦେଶମୂଳକ ଉତ୍ତର କବି ପ୍ରଦାନ କରିଛନ୍ତି ତାହା ହିଁ ହେଉଛି ଶୂନ୍ୟ ସଂହିତାର ବିଷୟବସ୍ତୁ ଶୂନ୍ୟ ସଂହିତରେ କ'ଣ ଅଛି ଶୂନ୍ୟ ସଂହିତାର ବିଷୟବସ୍ତୁ କ'ଣ ନା ରାମଦା ନାମକ ଏକ ଶିଷ୍ୟ ଥିଲେ ଅଚ୍ୟୁତାନନ୍ଦଙ୍କର ସେ ଅଚ୍ୟୁତାନନ୍ଦଙ୍କୁ ଶୂନ୍ୟ ତତ୍ତ୍ଵ ଉପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଶୂନ୍ୟତତ୍ତ୍ଵ କ'ଣ ନା ଶୂନ୍ୟ ଓ ପୁରୁଷ ଏ ଦୁଇଟିର ମିଳନ ଶୂନ୍ୟ ଓ ଶୂନ୍ୟ ପୁରୁଷ ସମ୍ପର୍କରେ ରାମଦା ରାମଦା ବା ଆମେ ରାମ ଦାସ ବୋଲି ତାଙ୍କୁ ମଧ୍ୟ କହିଥାଉ ସେ ନିଜର ଗୁରୁ ଅଚ୍ୟତାନନ୍ଦଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେଉଁ ଜ୍ଞାନ ଉପଦେଶମୂଳକ ଉତ୍ତର କବି ନିଜର ଶିଷ୍ୟ ରାମଦାସଙ୍କୁ ଦେଇଛନ୍ତି ତାହାକୁ ସେ ବର୍ଣ୍ଣନା କରିଛନ୍ତି ଏହି ଶୂନ୍ୟ ସହିତରେ ଅଚ୍ୟୁତାନନ୍ଦ ପୂର୍ବରୁ ସାରଳା ଦାସ ମଧ୍ୟ ଏହି ଶୂନ୍ୟତତ୍ତ୍ଵ ଉପରେ ନିଜର ମହାଭାରତରେ ବିବରଣୀ ଦେଇଥିଲେ ଶୂନ୍ୟତତ୍ତ୍ଵ କ'ଣ ଶୂନ୍ୟତତ୍ଵ କ'ଣ ଶୂନ୍ୟତତ୍ଵ ହେଉଛି ଶୂନ୍ୟରୁ କିପରି ପରମାତ୍ମାଙ୍କର ସୃଷ୍ଟି ପରମ ବ୍ରହ୍ମର ସୃଷ୍ଟି ନିରାକାର ପରମ ବ୍ରହ୍ମର କିପରି ଶୂନ୍ୟରୁ ସୃଷ୍ଟି ତାହା ହେଉଛି ଅଚ୍ୟୁତାନନ୍ଦଙ୍କର ଏହି ଶୂନ୍ୟ ସଂହିତାରେ ବିବରଣୀ ପ୍ରଦାନ କରିଛନ୍ତି ବା ଆଲୋକପାତ କରିଛନ୍ତି ଅଚ୍ୟୁତାନନ୍ଦଙ୍କ ପୂର୍ବରୁ ସାରଳା ଦାସ ମଧ୍ୟ ଶୂନ୍ୟ ତତ୍ତ୍ୱ ଉପରେ ନିଜର ମହାଭାରତରେ ବିବରଣୀ ଦେଇଥିଲେ କିନ୍ତୁ କିନ୍ତୁ ନିର୍ଦ୍ଧିଷ୍ଟ ରୂପରେଖ ତାର ଦେଇପାରିନଥିଲେ ଅର୍ଥାତ୍ সেই যে শূন্য তত্ত্ব এ সম্পর্কের বিশিষ্ট ধারণা বা নিয়ম রূপরে নির্দিষ্ট ভাবে সারা দাস কিছু সে লে সেবর্ণনা করে অল্প কিছু তার কেবল আমি ইন্ট্রোডকশন দিয়ে কার শূন্য সহিতরে শূন্য ভজন বা নি ভজনের প্রাধান্য রয়েছে କିନ୍ତୁ ଅଚ୍ୟୁତାନନ୍ଦ ଯେଉଁ ଶୂନ୍ୟ ସହିତ ରଚନା କଲେ ସେଥିରେ ସେ ନାମ ଗୁରୁ ମହାମନ୍ତ୍ର ଭଜନ କର୍ମ ଅକର୍ମ ମହାମନ୍ତ୍ରର ଅର୍ଥ କ'ଣ ହଁ ପଞ୍ଚତତ୍ଵ କ'ଣ ପିଣ୍ଡ ବ୍ରାହ୍ମଣ କ'ଣ ନିତ୍ୟରାସ ମଣ୍ଡଳ କ'ଣ ଶୂନ୍ୟ ପୁରୁଷ କ'ଣ ଏସବୁ ବିଷୟରେ ବିଧିବଦ୍ଧ ଭାବେ ବର୍ଣ୍ଣନା କରିଛନ୍ତି ଛାୟା ତତ୍ଵ ଏହାର ନିୟମ ଯୋଗ ସାଧନାର ନିୟମ ଆମେ କହିପାରିବା ଗୁରୁ ଶିଷ୍ୟ ସମ୍ପର୍କ ରାଧାକୃଷ୍ଣ ନାମ ତତ୍ଵ ଏସବୁ ବିଷୟରେ ମଧ୍ୟ ସେ ଆଲୋକପାତ କରିଛନ୍ତି ଏହି ଯେଉଁ ଆମର ଶୂନ୍ୟ ସଂହିତା ରହିଛି କିଏ ରଚନା କରିଥିଲେ ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ଶୂନ୍ୟ ଭଜନ ବା ନିରାକାର ଭଜନର ପ୍ରାଧାନ୍ୟ ରହିଛି ବୋଲି କହିଛନ୍ତି ପଞ୍ଚସଂଖା ଧର୍ମ ବା ଶୂନ୍ୟବାଦୀ ଧର୍ମର ଜ୍ଞାନତତ୍ତ୍ୱ ନିର୍ମଳ ଭକ୍ତିର ପରିଚୟ ଦିଏ ଏହି ଗୋଟିଏ ଲାଇନ୍ରୁ ଆପଣ ବୁଝନ୍ତୁ ସମ୍ପୂର୍ଣ୍ଣ ଶୂନ୍ୟ ସଂହିତାକୁ କହୁଛନ୍ତି ନିର୍ମଳ ଭକ୍ତି ହିଁ ସକଳ ଶାନ୍ତି ମୁକ୍ତି ମୋକ୍ଷର ମାର୍ଗ ନିର୍ମଳ ଭକ୍ତି ପଞ୍ଚଶଖାର ଧର୍ମ ନିର୍ମଳ ଭକ୍ତି ହେଉଛି ଶୂନ୍ୟବାଦୀର ଧର୍ମ ପଞ୍ଚସଖା କ'ଣ କହୁଛନ୍ତି केवल भक्ति हिँ मर प्राप्ति केवल भक्ति हिँड्रह्मिल गराइ पार पञ्चायत धर्म हेर्नु निमल भक्ति शून्यवादी धर्म हेर्नु निमल भक्ति यहाँ अझ अन्य एक ग्रन्थ अणाकार सहित अणाकार सहित नाम रुझि पाउ ଅଣାକାର ତତ୍ଵକୁ କେନ୍ଦ୍ର କରି ଏହାକୁ ରଚନା କରାଯାଇଛି ତେଣୁ ଏହାର ନାମକରଣ ଏପରି ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବନ୍ଦନାରୁ ବିଶ୍ଵେଶ୍ୱରଙ୍କୁ ବନ୍ଦନା କରି ସେ ନିଜର ଗ୍ରନ୍ଥକୁ ଆରମ୍ଭ କରିଛନ୍ତି ତାପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ଶିଷ୍ୟ ଥିଲେ ତାପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ କିଏ ଥିଲେ ରାମଦାସ ରାମଦାସ ତାଙ୍କର ପ୍ରମୁଖ ଶିଷ୍ୟ ଅଚ୍ୟୁତାନନ୍ଦଙ୍କର ବାର ଜଣ ପଟ୍ଟ ଶିଷ୍ୟ ଥିଲେ କିନ୍ତୁ ସେହି ବାର ଜଣଙ୍କ ମଧ୍ୟରେ ତାଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ ରାମଦାସ ଗ୍ରନ୍ଥଟିରେ ଅଣାକାର ସହିତ ପ୍ରଥମେ ବିଶ୍ୱେଶ୍ୱର ଭଗବାନଙ୍କୁ ବର୍ ବନ୍ଦନା କରିଛନ୍ତି ଏବଂ ତାପରେ ତାଙ୍କ ଶିଷ୍ୟ ରାମଦାସ ତାଙ୍କୁ ନାମତତ୍ଵ ଉପରେ କିଛି ଧାରଣା ଦେବା ପାଇଁ ଅନୁରୋଧ କରିଛନ୍ତି ଅନୁରୋଧ କରିଛନ୍ତି ଯେ ନାମତତ୍ଵ କ'ଣ ତା ବିଷୟରେ କିଛି ବୁଝାନ୍ତୁ ଅଚ୍ୟୁତାନନ୍ଦ ନାମର ମହିମାକୁ ବଖାଣିବାକୁ ଯାଇ ସେ କହିଛନ୍ତି ଯେ ନାମ ହେଉଛି ମୂଳ ନାମ ପରେ ଯାହା କିଛି ନାମର ମହିମା ବଖାଣିବା ପାଇଁ ଅଚ୍ୟୁତ କ'ଣ କହିଛନ୍ତି ନାମ ହେଉଛି ମୂଳ ତାପରେ ଯାଇକି ବ୍ରହ୍ମ ପ୍ରଥମେ ହେଉଛି ନାମ ଏ ନାମ କ'ଣ ଗୀତା ଭାଗବତ ପୁରାଣ ଏ ସବୁଥିର ମୂଳରେ ନାମ ହିଁ ରହିଛି ଅର୍ଥାତ୍ সেই পৰম ব্ৰহ্ম নাম প্ৰথমে নাম নিিয় ব্ৰহ্ম মিলে গীতা ভাগৱত পুৰাণ আদিৰ মূলৰে নাম হি বিদ্যমান এয়া গোটেই পইণ্ট আপোনাক নিশ্চিত নিশ্চিতভাৱে মনে ৰখা পাৰিব কাৰণ এইপৰি কথা এইপৰি মত কে্য ইতিহে দে নে অচতানন্দ কওঁ କର୍ମ ହେଉଛି ସକଳ ଦୁଃଖର କାରଣ ଆମେ ଯାହା କର୍ମ କରୁଛେ ତାହା ହେଉଛି ସକଳ ଦୁଃଖର କାରଣ ଆପଣ ଭାବୁଛନ୍ତି ଆଉ କେହି ରଚୟିତା କେବେ ଏମିତି ମତ ପ୍ରକାଶ କରିଛନ୍ତି ନା ଅଚ୍ୟୁତାନନ୍ଦ କହିଛନ୍ତି କର୍ମ ହେଉଛି ସବୁ ଦୁଃଖର କାରଣ କର୍ମଫଳ ହେତୁ ହିଁ ସଂସାରରେ ବାରମ୍ବାର ଆସିବାକୁ ହୁଏ ଏବଂ ଦୁଃଖ ଭୋଗିବାକୁ ହୁଏ ତେଣୁ ସେ କହୁଛନ୍ତି କର୍ମପଥ ତ୍ୟାଗ କର ଅକର୍ମ ପଥରେ ଗତି କର ତେବେ ଯାଇ ମୁକ୍ତି ମିଳିବ କର୍ମପଥ ତ୍ୟାଗ କର ବୋଲି କିଏ କହିଛନ୍ତି ଅଚ୍ୟୁତାନନ୍ଦ ଦାସ କର୍ମପଥ ତ୍ୟାଗ କର ଅକର୍ମ ପଥରେ ଗତି କର ତେବେ ଯାଇ ମୁକ୍ତି ମିଳିବ କେଉଁଥିରେ କହିଛନ୍ତି ଅଣାକାର ସଂହିତାରେ ଏବଂ ଏ ସମ୍ପର୍କରେ ସେ ତାଙ୍କର ଗୋଟେ ଉପଦେଶ ମଧ୍ୟ ଦେଇଛନ୍ତି ସେ କହିଛନ୍ତି ଏଣୁ କରି କର୍ମ ଅଟେଇ ଯେ ଭ୍ରମ ପର ତାକୁ ନ ଯିବୁ ଅକର୍ମେ ନିଶ୍ଚୟ ବାସୁଦେବ ଭକ୍ତି ଅନୁବରତେ ମଚିବୁ ସେ କହିଛନ୍ତି କର୍ମ ତୋତେ ଭ୍ରମ ରାସ୍ତାରେ ନେଇଯିବ ତୋର ମନରେ ଭ୍ରମ ଭୁଲ ଧାରଣା ସୃଷ୍ଟି କରିବ ତେଣୁ କର୍ମ କର ନିଶ୍ଚଳ ହୋଇ ନିଶ୍ଚଳ ସାଜି ବାସୁଦେବଙ୍କର ଭକ୍ତି କର ତେବେ ଯାଇ ତୁ ବାସୁଦେବଙ୍କ ପାଖରେ ମଚିବୁ ଏହି ଗ୍ରନ୍ଥରେ ଏହି ଗ୍ରନ୍ଥଟି ଶହେ ବାଷଠି ପଦରେ ଲେଖାଯାଇଛି ଏବଂ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ ମନେ ରଖିବେ ଅଣାକାର ସଂହିତାରେ ଶହେ ବାଷଠିଟି ପଦ ଅଛି ଅର୍ଥାତ୍ ଅଣାକାର ସଂହିତା ଗ୍ରନ୍ଥଟି ଶହେ ବାଷଠି ପଦ ବିଶିଷ୍ଟ ଏବଂ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ ଏହାପରେ ଆସୁଛି ତାଙ୍କର ଅନ୍ୟ ଏକ ରଚନା ବ୍ରହ୍ମ ସାଙ୍କୁଳି ব্রহ্মসাঙ্কুীতে আপনি এটি বক্স ভিতরে দেখিপার যে অলেখ মহিমা এইসব ধারণা মিছে কী কী কুযাই এইপর ভাব যে কুহায় এই গ্রন্থরে অলেখ মহিমা এইসব শব্দগুড় বহু ব্যবহার হয়েছে অলেখ মহিমা এইসব শব্দগুড় ব্যবহার হয়েছে এবং বা এই যে আমি কোপার গ্রন্থরে ବ୍ରହ୍ମ ଅଚ୍ୟୁତାନନ୍ଦଙ୍କ ରଚିତ ବ୍ରହ୍ମ ସାଙ୍କୁଳି ଗ୍ରନ୍ଥରେ ଅଲେଖ ଏବଂ ମହିମା ଶବ୍ଦ ଗୁଡ଼ିକର ବାରମ୍ବାର ବ୍ୟବହାର ଥିବାରୁ ପରବର୍ତ୍ତୀ ସମୟରେ ଯେଉଁ ଅଲେଖ ଧର୍ମ ବା ମହିମା ଧର୍ମ ବାହାରିଲା ତାହାର ପ୍ରେରଣା ଏହି ଗ୍ରନ୍ଥରୁ ମିଳିଛି ବୋଲି କୁହାଯାଇଛି ଲୋକମାନଙ୍କ ମନରେ ସାହିତ୍ୟ ଐତିହାସିକ ମାନଙ୍କ ମନରେ ସାହିତ୍ୟିକ ମାନଙ୍କ ମନରେ ସୃଷ୍ଟି ହେଇଛି ଭାବନା ଯେଉଁ ଅଲେଖ ଧର୍ମ ମହିମା ଧର୍ମ ସୃଷ୍ଟି ହୋଇଛି ତାହା ଅଚ୍ୟୁତାନନ୍ଦଙ୍କ ଏହି ବ୍ରହ୍ମ ସାଙ୍କୁଳି ଗ୍ରନ୍ଥରୁ ହିଁ ସୃଷ୍ଟି ହୋଇଛି ଏହି ଗ୍ରନ୍ଥରେ ଜ୍ଞାନ ଯୋଗର ମହାତ୍ମ୍ୟ କହିଛନ୍ତି ରଚିତ ଜ୍ଞାନଯୋଗ ବିଷୟରେ କହିଛନ୍ତି କିନ୍ତୁ କିନ୍ତୁ ଯେଉଁ ଆମର କଣ ଥିଲା ଯେଉଁ ଆମର ଥିଲା ଶୂନ୍ୟ ସଂହିତା ସେଥିରେ ଶୂନ୍ୟ ଶୂନ୍ୟ ବିଷୟରେ ଶୂନ୍ୟ ପୁରୁଷ ବିଷୟରେ ରଚନା କରାଯାଇଥିଲା କିନ୍ତୁ ବ୍ରହ୍ମସାଙ୍କୁଳରେ ଜ୍ଞାନ ଯୋଗ ବିଷୟରେ ରଚନା କରାଯାଇଛି ଏହା ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ ଏଥିରେ ତେରଟି କଳ୍ପ ଅଛି କେତୋଟି କଳ୍ପ ଅଛି ତେରଟି କଳ୍ପ ଏହି ଯେଉଁ ତେରଟି କଳ୍ପ ଅଛି ପ୍ରଥମ କଳ୍ପରେ ପିତୁଳା ପୂଜା ବହିରଙ୍ଗ ସାଧନା ତୀର୍ଥ ବ୍ରତ ତପ ଜପ ଏସବୁ ବିଷୟରେ ଲେଖାଯାଇଛି ଦ୍ୱିତୀୟ କଳ୍ପରେ ହଟଯୋଗ ସମ୍ବନ୍ଧୀୟ ଯନ୍ତ୍ର ତନ୍ତ୍ର তন্ত্র এসব বিষয়ে তৃতীয় তৃতীয় কল্পের সপ্তাহ যোগর মাহাত্ম লেখা যাই তিনটি মনে রাখত অধিক আবশ্যক না ভাবে আমি পড়লে তেটি তেমন তেরোটি যাক কল্পের কোণ লেখা যাই না মুখ্যত মোট আমি কেবা গেলে তেটি যাক কল্পরে ওড়শার বৈষ্ণব ধর্ম গুণগান করা ବୈଷ୍ଣବ ଧର୍ମର ଗୁଣଗାନ କରାଯାଇଛି ଠିକ୍ ଅଛି ଆଜି ପାଇଁ କ୍ଲାସ୍ଟି ଏତିକ ଆଜିର ଏହି କ୍ଲାସ୍ରେ ଆମେ ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ପଢ଼ିଲେ ଅଚ୍ୟୁତାନନ୍ଦ ଦାସଙ୍କର ଜୀବନୀ ତାଙ୍କର ଚିନ୍ତାଧାରା ତାଙ୍କର କିଛି ଲେଖା ଏବଂ ଲେଖା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଲେଖାଗୁଡ଼ିକ ରଚନା ଗୁଡ଼ିକ ଅଛି ତାହା ବିଷୟରେ କିଛି ଡିଟେଲସରେ ଆମେ ପଢ଼ିଲେ ଆଶା କରୁଛି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ ଏହା ସହିତ ଆମର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଉଛି নেক্স ক্লাসে আমি স্টার্ট করাু পি ডিএফটি আপনার এই ক্লাসর গোটাই ঘন্টা পরে মিলে য ধন্যবাদ